वेलकम टू पटनायक एजुकेशन पिलामाने समस्तंकु वेरी गुड मॉर्निंग। फॉरेस्ट गार्ड फॉरेस्टर लाइवस्टॉक इंस्पेक्टर रो कंप्यूटर रो क्लास नंबर 7 को स्वागत, जो थरे के आमे बेसिक एमसीक्यूज जहाँ भी आमर जो भी आमर रहिला कोनो ना सिलेबस अनुसार जो भोले भी प्रश्न रहिला सब गुड़ी को आमे डिस्कशन करिबा प्रॉपर्ली। तेणु जेकोसी एग्जाम तुम मैंने दौथाओ जेकोसी ओडिशा जदि एग्जाम तुम मैंने दौथाओ निश्चिंत भाव आज क्लास को तुम मैंने कर जोटा कि जीरो टू हीरो ब्यास तुम बेसिक रू पूरा भल भाव मैंने पढ़ा। तेणु गोटे बहुत बढ़िया सेसन को स्वागत, जो थी आम सब गुड़िक सिलेक्टेड क्वेश्चन तुम मैंने कहीपर आम डिस्कसन करवा। ओके तो क्लास आरंभ करने पूर्व किछिटा कथा तुमको कहीदेवी जे तुमको मुझे इनफर्मेसन अलरेडी इनफर्म करदे आऊँ जे समस्त को धन्यवाद जे पटनायक एजुकेशन 100 के बा 1 लाख रे आसी पहुँची जा 100 के बा 1 लाख रो मैंने सब्सक्राइबर नुह केवल तुमने जे गोटे परिवार पटनायक एजुकेशन गोटे परिवार हिसाब से आम कहीपर 100 के बा जो भी 1 लाख रो गोटे परिवार हिसाब से आज जना जा सबकि संभव तुम मानकर भल पाइबा तुम मानकर सपोर्ट सबूपाई कि सब होटा केवल आम मानी नुह तुम समस्त यहाँ जहाँ भी आम कहीपर ए जगार आम आँचीजे। तेणु समस्त को आउ थे मोर थैंक यू समस्त को। ओके तो तापर आ गोटे कथा कहीदेवी जे आज डिसेम्बर 25 मेरी ख्रीसमास समस्त को देन मेरी ख्रीसमास रे तुम मानकर आम कंप्यूटर क्लास नंबर 7 आरंभ करवा ठीक अच्छे। ओके तुम मानकर जदि सपोर्ट सेमती रहा तुम मानकर भल पाइबा जदि सेमती रहा सबकि रे 1 मिलियन भी जाकि आम पहुँची जा पार। तेणु सबकि तुम उपर ही डिपेंड करुच्छे आम मानकर परिश्रम तुम मानकर सपोर्ट आउ लव आ उपर ही सबकि डिपेंड करुच्छे। आशा करी निश्चिंत भाव 1 मिलियन जा पहुँचवा किसी भी नहीं ठीक अच्छे। ओके थैंक यू आरंभ करवा फास्ट क्वेश्चन तुम मैंने मतलब आंसर दि द वर्ड कंप्यूटर हाज बीन डिराइव्ड फ्रॉम द व्हिच ऑफ द फॉलोइंग लैंग्वेज। तो ये जो आम कंप्यूटर वर्ड टी जो कहे यहाँ कौ वर्ड रु आउ लैंग्वेज रोटे वर्ड रु आ। ओके थैंक यू जो मैंने भी 12,000 रु जॉइन हो जो मैंने भी आम जोबले नुआ चैनल आमर आरंभ होता जो जड़े ही सब्सक्राइबर थे से भी बहुजन पिला अच्छा आज भी से माने क्लास करूँ बहुजन अलरेडी सिलेक्ट हो गले जब पाई सारे आहरी बहुजन पिला अच्छा जो मैंने कि आम प्रथम रू क्लास करूँ बेसी दिन नुहे जदि कह गोटे 1,000 रु गोटे लक्ष पर्यंत मात्र आम के 1,000 रु लक्ष पर्यंत मात्र 11 मास भितर आम आसी पहुँची जाइए गोटे वर्ष भी है 11 मास भितर तुम मान भल पाइबा सकाश आसिकी पहुँची जाइए। यस जो भी आम कंप्यूटर वर्ड टी कहे कंप्यूटर ये जो आम कहे तो यहाँ गोटे लाटिन वर्ड रु आण ना लाटिन वर्ड कंप्यूटर तो ये जो कंप्यूटर कंप्यूटर ये जो कंप्यूटर आम कहले आर माने कौन ना आर माने कैलकुलेट तो कंप्यूटर माने कैलकुलेट तो जी भी कैलकुलेट करे काउंट करे आउ किछि भाभी पारे आउ कौन ना जो भी किछि की मिसई पारे फेड़ी पारे से सब को आमे कौन कहिबा ना कंप्यूटर कहिबा बा कंप्यूटर वर्ड रु लैटिन वर्ड कंप्यूटर रु आसी ठीक अच्छे। ओके ठीक अच्छे जो मैंने भी कर नेक्स्ट क्वेश्चन आंसर दि क्वेश्चन समस्त आंसर दि लास्ट को जो भी 5 मिनट रहा आम प्रॉपर्ली डिस्कशन करवा जहाँ भी जहाँ अच्छी कहबार कह। ओके ठीक अच्छे द नेक्स्ट क्वेश्चन कौन हम कह इनपुट आउटपुट प्रोसेसिंग। तो ये जो तीन टा कथा कहले इनपुट आउटपुट प्रोसेसिंग ये जो सब आम कौती देख जाऊे कौ प्रकार डिवाइस रे सब आम पाचे ना जो कौनसी आम डिवाइस कहींपर जो थे कि आम कंप्यूटर सिस्टम कौन होना इनपुट दौचे आउटपुट प्रोसेसिंग ये जो सबकि होना कंप्यूटर सिस्टम हो ठीक अच्छे। देन नेक्स्ट क्वेश्चन कौन हम कह क्वेश्चन नंबर 3 व्हिच ऑफ द फॉलोइंग इज द करेक्ट ऑर्डर ऑफ द 4 मेजर फंक्शंस ऑफ ए कंप्यूटर। तो पिला माने बारंबार तुम मानकु कहिछि जे कंप्यूटर रो 4टा मेजर फंक्शन थाए कौन कौन ना प्रथम जे कोनोसी डाटा आमे ताकु दबा तो ताकु आमे कौन कहिले ना ताकु आमे इनपुट कहिले जेतोले जो भी आमर इनपुटटा आमर कोन हबो ना इनपुटटा आमर प्रोसेस हबो एठी इनपुटटा प्रोसेस हबो तो प्रोसेस है कौन ना जो जिनस भी प्रोसेस होसेसर से कौन ना आउटपुट आकार शो हम
ତ ସେଇ ଆଉଟପୁଟକୁ ଯେଉଁ ବି ଆମେ ଦେଖିଲେ ସେଇଟା କ'ଣ ହେଇଥିବ ନା ସେଇଟା ଷ୍ଟୋର ହେଇକି ରହିବ। ତେଣୁ ଯେଉଁ ବି ଆମର ରହିଲା କ'ଣ ନା ଇନପୁଟ ପ୍ରୋସେସ ଆଉଟପୁଟ ଷ୍ଟୋରେଜ ଏ ସବୁଗୁଡ଼ିକ ଗୋଟେ ଗୋଟେ ଆମେ କହିପାରିବା ଚାରିଟା କମ୍ପ୍ୟୁଟରର ମେନ୍ ଫଙ୍କସନ। ତେଣୁ ଅପସନ୍ ଫୋର୍ ଏଠି ତମମାନଙ୍କର ହେବ ରାଇଟ୍ ଆନ୍ସର। ଓକେ, ଯାହାର ବି ଯାହା କୋଶ୍ଚିନ୍ ଅଛି ସବୁ ଲାଷ୍ଟକୁ ପଚାରିବ, 5 ମିନିଟ୍ ଟାଇମ୍ ତମମାନଙ୍କୁ ଦେବି, ଯାହାର ବି ଯାହା କୋଶ୍ଚିନ୍ ଅଛି ପଚାରିଦେବ। ଏବେ କ୍ଲାସ୍ କର ହେଲା, ଏବେ ଆଉ କ୍ଲାସ୍ ମଝିରେ ଆଡ଼ୁ ସାଡ଼ୁ କିଛି ବି କଥାବାର୍ତ୍ତା ନାହିଁ। ଦ ନେକ୍ସଟ କୋଶ୍ଚିନ୍ କ'ଣ ହେବ କୁହ, କଲେକ୍ଟିଂ ଦ ଡାଟା କନଭର୍ଟିଂ ଇଟ୍ ଇନ୍ଟୁ ଇନଫର୍ମେସନ୍ ଇଜ୍ କଲ୍ଡ। ତ ଯେଉଁ ବି ଡାଟାଟାକୁ ଆମେ କେଉଁଥିରେ କନଭର୍ଟ କରିଦେବା ନା ଇନଫର୍ମେସନ୍ରେ, ତ ଡାଟାକୁ ଯେତେବେଳେ ବି ଆମେ ଇନଫର୍ମେସନ୍ରେ କନଭର୍ଟ କରୁ ଗୋଟେ ପ୍ରୋସେସ୍ ହୁଏ, ତ ସେଇଟାକୁ ଆମେ କ'ଣ କହୁ ନା ସେଇଟା ଆମର ପ୍ରୋସେସିଂ କୁହାଯାଏ। ଯେଉଁ ବି ପ୍ରୋସେସ୍ କହିଦେଲି ପ୍ରୋସେସିଂ, ଡାଟାଟା ପ୍ରୋସେସିଂ ହେଇକି କନଭର୍ଟ କେଉଁଥିରେ ହେଇଯିବ ନା ଇନଫର୍ମେସନ୍ରେ ହିଁ ହେଇଯିବ। ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ହେବ, କମ୍ପ୍ୟୁଟର କ୍ୟାନ୍ ନଟ୍ ପରଫର୍ମ। ତ କମ୍ପ୍ୟୁଟର କେଉଁ ଗୋଟାକ କାମଟି ଆ ଭିତରୁ କରିପାରିବନି, ଯେ ଯେଉଁଟା ବି କାମ ଅଛି କମ୍ପ୍ୟୁଟର କେଉଁ କାମଟି କରିପାରିବନି ନା, ତମମାନେ ଭଲ ଭାବରେ ଜାଣିଥିବ ଯେ କମ୍ପ୍ୟୁଟର କିଛି ବି ଭାବିପାରିବନି। କାହିଁକି ନା କମ୍ପ୍ୟୁଟର ସବୁକିଛି ଚାଲେ କେଉଁ ହିସାବରେ ନା ଲଜିକ୍ ହିସାବରେ, ଲଜିକ୍ ଯେଉଁ ଗେଟ୍ ଆମେ କହୁ ଲଜିକ୍ ଗେଟ୍, ତ ଲଜିକ୍ ହିସାବରେ କମ୍ପ୍ୟୁଟର ସବୁକିଛି ଚାଲେ। ତେଣୁ କମ୍ପ୍ୟୁଟର କେବେ ବି କିଛି ଭାବିପାରିବନି, କମ୍ପ୍ୟୁଟର ନେଭର୍ ଥିଙ୍କ, ଓକେ, କ୍ୟାନ୍ ନଟ୍ ବି କ୍ୟାନ୍ ନଟ୍ ଥିଙ୍କ, ଓକେ। ନେକ୍ସଟ କୋଶ୍ଚିନ୍ କ'ଣ ହେବ କୁହ, କୋଶ୍ଚିନ୍ ନମ୍ବର ସିକ୍ସ, ଏ କମ୍ପ୍ୟୁଟର କ୍ୟାନ୍ ନଟ୍ ପରଫର୍ମ ହ୍ୱିଚ୍ ଅଫ୍ ଦ ଫଲୋଇଂ ଫଙ୍କସନ୍। ତ ଆ ଭିତରୁ କେଉଁ ଫଙ୍କସନ୍ଟା ଗୋଟେ କମ୍ପ୍ୟୁଟର କରିପାରିବ ନାହିଁ କୁହ। ଯେ ଆଦରୁ ଯଦି ଦେଖିବା ଗୋଟେ କମ୍ପ୍ୟୁଟର ଆଡ଼୍ କରିପାରିବ, ସବଷ୍ଟ୍ରାକ୍ଟ କରିପାରିବ, ଡିଭିଜନ୍ କରିପାରିବ ଆଉ ମଲ୍ଟିପ୍ଲିକେସନ୍ କରିପାରିବ, କିନ୍ତୁ କମ୍ପ୍ୟୁଟର ଆ ଭିତରୁ ସବୁଗୁଡ଼ିକ କରିପାରିବ କରିପାରିବନି କିଛି ବି ନାହିଁ। ତେଣୁ ନନ୍ ଅଫ୍ ଦିଜ୍ ହେବ ଏଠି ରାଇଟ୍ ଆନ୍ସର୍। ଛଅ ନମ୍ବରର ଥ୍ରୀ ଅପସନ୍ ବା କେଉଁ ଗୋଟାକି ବି ଆ ଭିତରୁ ନୁହଁ ସେଇଟା ହିଁ ହେବ ରାଇଟ୍ ଆନ୍ସର୍। କାରଣ କମ୍ପ୍ୟୁଟର ସବୁକିଛି କରିପାରିବ, ଆଡ୍ କରିପାରିବ, ସବଷ୍ଟ୍ରାକ୍ଟ କରିପାରିବ, ଡିଭିଜନ୍ କରିପାରିବ, ମଲ୍ଟିପ୍ଲିକେସନ୍ ମଧ୍ୟ କରିପାରିବ, ଓକେ। ନେକ୍ସଟ କୋଶ୍ଚିନ୍, ପାର୍ଟ ଅଫ୍ ଡିସ୍କ୍ରିପ୍ସନ୍ ଆଣ୍ଡ ନମ୍ବର୍ସ ପାର୍ଟ ଅଫ୍ ଅର୍ଡ଼ର୍ସ ଆର୍ ଏକ୍ଜାମ୍ପଲ୍ ଅଫ୍। ତ ଯେଉଁ ବି ପାର୍ଟ ଅଫ୍ ନମ୍ବର ଆଉ ଡିସ୍କ୍ରିପ୍ସନ୍ ଏସବୁ କ'ଣ ଆମେ କହିପାରିବା, କ'ଣ ଏଇ ଯେଉଁ ଗୁଡ଼ାକ ରହିଲା କ'ଣ ଆକୁ ଆମେ କହିବା ନା, ଏସବୁ ଯେଉଁ ବି ରହିଲା ନମ୍ବର ଡେସ୍କ୍ରିପ୍ସନ୍ ଏସବୁ କ'ଣ ନା ଆମର ପ୍ରୋସେସିଂ, ଓକେ, ପ୍ରୋସେସିଂ ହେବ ଏଠି ରାଇଟ୍ ଆନ୍ସର୍। ଅପସନ୍ ଏଠି କ'ଣ ନା ଅପସନ୍ ଥ୍ରୀ ହେବ ଏଠି ରାଇଟ୍ ଆନ୍ସର୍, ଓକେ। ଦ ନେକ୍ସଟ କୋଶ୍ଚିନ୍ କ'ଣ ହେବ କୁହ, ଇଜ୍ ବହୁତ ଜଲ୍ଦି ଜଲ୍ଦି କ୍ଲାସ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରୁଛେ କୋଶ୍ଚିନ୍ ଗୁଡ଼ିକ, ତେଣୁ ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କର, ଓକେ। ବେନିଫିଟ୍ସ ଅଫ୍ କମ୍ପ୍ୟୁଟର୍ସ ଆର୍, ତ କମ୍ପ୍ୟୁଟର ବେନିଫିଟ୍ ଗୁଡ଼ାକ କ'ଣ ନା, କମ୍ପ୍ୟୁଟର ଯଦି ଆମେ ଦେଖିବା ଯେ ଭେରି ଫାଷ୍ଟ କ୍ୟାନ୍ ଷ୍ଟୋର୍ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା, ଯେ କମ୍ପ୍ୟୁଟର ବହୁତ ଫାଷ୍ଟ ଆଉ ଷ୍ଟୋର୍ କରିପାରିବ କ'ଣ ନା ବହୁତ ସାରା ଡାଟା ବା ବହୁତ ଆମାଉଣ୍ଟର ଡାଟା ଷ୍ଟୋର୍ କରିପାରିବ, ଠିକ୍ ଅଛି। ଦେନ୍ ଦେଖିବା ପ୍ରୋଭାଇଡ୍ ଆକ୍ୟୁରେଟ୍ ଇନପୁଟ୍ ଆଇଦର୍ ଇନପୁଟ୍ ଅଲ୍, ଯେଉଁମାନେ ବି ଦେଉଛ ଅଲ୍ ଯେଉଁମାନେ ବି ଦେଉଛ ଟିକେ ଭାବିକି ଦିଅ, ଯେ ଯେତେବେଳେ ଆମେ ଯଦି ଡାଟାଟାକୁ ଇନପୁଟ୍ଟାକୁ ଠିକ୍ ଦେଉ କି ଭୁଲ ଦେଉ, ଆଉଟପୁଟ୍ଟା ଆମକୁ କ'ଣ ଯେ ସଦାବେଳେ ଆକ୍ୟୁରେଟ୍ ଦେଖେଇବ, ଏଇଟା ବା ଭୁଲ ହେଇଗଲା, ତେଣୁ ଅଲ୍ ଅଫ୍ ଦ ଭୁଲ ହେଇଯିବ। ଥିଙ୍କ୍ ଏବାଉଟ୍ ଦ ପ୍ରୋସେସିଂ, ପ୍ରୋସେସିଂ ଉପରେ ସିଏ କିଛି ବି କମ୍ପ୍ୟୁଟର କ୍ୟାନ୍ ନଟ୍ ଥିଙ୍କ୍, ଟିକେ ପୂର୍ବରୁ କହିଲି। ତେଣୁ କେବଳ ଏଠି ୱାନ୍ ଅପସନ୍ ଏ ଯେଉଁମାନେ ବି ଦେଉଛ, ୱାନ୍ ଯେଉଁମାନେ ବି ଦେଉଛ ଯେ ଏଇଟା ବହୁତ ଫାଷ୍ଟ ଆଉ ଏଇଟା ବହୁତ ଆମାଉଣ୍ଟର ଡାଟା ଆମର ଷ୍ଟୋର୍ କରିପାରିବ, ଓକେ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ହେବ କୁହ, ଏ କଲେକ୍ସନ୍ ଅଫ୍ ଅନ୍ପ୍ରୋସେସ୍ଡ ଆଇଟମ୍। ତ ଗୋଟେ ଅନ୍ପ୍ରୋସେସ୍ଡ ଆଇଟମ୍ ଯେଉଁ ବି ରହିଲା ପ୍ରୋସେସ୍ ହେଇନଥିବ, ଯେଉଁଟାକି ଆମେ କ'ଣ କହୁଛେ ତାକୁ ଅନ୍ପ୍ରୋସେସ୍ଡ ଆଇଟମ୍କୁ ଡାଟା, ତ ଅନ୍ପ୍ରୋସେସ୍ଡ ଆଇଟମ୍ ଡାଟା ଯେଉଁଟାକୁ ପ୍ରୋସେସ୍ଡ ଆଇଟମ୍ ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଇନଫର୍ମେସନ୍ କହୁଛେ, ଯେ ସଦାବେଳ ପାଇଁକି ଡାଟାଟା ପ୍ରୋସେସ୍ ହେଇକି ଡାଟା ପ୍ରୋସେସ୍ ହେବ କେଉଁଥିରେ କନଭର୍ଟ ହେବ ନା ଇନଫର୍ମେସନ୍। ବାରମ୍ବାର ଏଇଟା ତମମାନଙ୍କୁ କହିଛି ଯେ ଡାଟାଟା ସଦାବେଳ ପାଇଁକି ପ୍ରୋସେସ୍ ହେଇକି ଇନଫର୍ମେସନ୍ରେ କନଭର୍ଟ ହେଇଯିବ। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ହେବ କୁହ, ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ ସାଇକଲ୍ କନସିଷ୍ଟ ଅଫ୍ ଆନ୍ ଇନପୁଟ୍ ପ୍ରୋସେସିଂ ଆଉଟପୁଟ୍ ଷ୍ଟୋରେଜ୍ ଆର୍ ସିଜ୍ କନଷ୍ଟିଚୁଏଣ୍ଟସ୍। ତ ଆ ଭିତରୁ କେଉଁ ଗୋଟାକ ଯେଉଁ ବି ସାଇକଲ୍ ରହିଲା ଇନପୁଟ୍ ପ୍ରୋସେସିଂ ଆଉଟପୁଟ୍ ଷ୍ଟୋରେଜ୍ ଏ ସବୁଗୁଡ଼ିକ ଯେଉଁ ବି ହେଲା କ'ଣ କୁହ ଦେଖିବା, ଆଦରୁ କେଉଁଟାକ ହେଉଛି କୋଶ୍ଚିନ୍ ନମ୍ବର ଟେନ୍, ଯେ ଡାଟା, ଏଇ ଡାଟାଟା ହିଁ ଆମର ସଦାବେଳ ପାଇଁକି କ'ଣ ହେବ ନା ଡାଟାଟା ହିଁ ଆମେ ଇନପୁଟ୍ କରିବା, ଡାଟାଟା ଇନପୁଟ୍ କରିବା ସେଇଟା ପ୍ରୋସେସ୍ ହେବ, ପ୍ରୋସେସ୍ ହେଇକି ଆମକୁ ଆଉଟପୁଟ୍ ଶୋ ହେବ ଯେଉଁଟାକି ଆମେ କହିଲେ କ'ଣ ନା ଇନଫର୍ମେସନ୍ କହିଲେ, ଆଉ ସେ ଇନଫର୍ମେସନ୍କୁ ଆମେ ଷ୍ଟୋର୍ କରିପାରିବା ଷ୍ଟୋର୍, ଠିକ୍ ଅଛି, ବୁଝିପାରିଲ।
नेक्स्ट क्वेश्चन कौन हम कह क्वेश्चन नंबर 11 डैश इज डाटा दैट हाज बीन ऑर्गेनाइज एंड प्रेजेंटेड इन ए मीनिंगफुल फैशन। तो या भितर जो कौ प्रकार आम जो भी डाटा रहा केमती ना गोटे मीनिंगफुल जो भी आम फैशन बा मीनिंगफुल आकार बुझीपर सेमती आम क्या रखा कौ प्रकार डाटाटा गोटे ऑर्गेनाइज आउ गोटे मीनिंगफुल फैशन में थाए ना गोटे प्रोसेस्ड डाटा केमती हम यहाँ कह देखा यहाँ प्रोसेस्ड डाटा नुह इनफर्मेसन डाटाटा आरेंज था जमती भी था ऑर्गेनाइज वे रे था कि अनऑर्गेनाइज वे रे था किसी भी ना फरक ना कि इनफर्मेसनटा सदा कि आम बुझला भाया ऑर्गेनाइज वे रे आमती कि आम गोटे समस्त जी भी देखा बुझीपारा भाया गोटे मीनिंगफुल सिक्वेन्स थाए तेणु इनफर्मेसन ये हम राइट आंसर। देन नेक्स्ट क्वेश्चन डाटा और इनफर्मेसन यूज टू रन कंप्यूटर इज कॉल्ड डाटा बा इनफर्मेसन जो भी आम कंप्यूटर को रन करने जो आम कहे सब कौन कह देखा ना से सब आम देखा हार्डवेयर नुह सीपीयू नुह पेरिफेरल नुह सॉफ्टवेयर नुह किसी भी नुह ये केवल नन ऑफ दिज हम डाटा और इनफर्मेसन यूज टू रन द कंप्यूटर इज कॉल्ड नन ऑफ दिज किसी भी नुह या भितर जो कौ गोटाक भी हेनी ओके। नेक्स्ट क्वेश्चन कौन कह द स्टेप्स एंड टास्क नीड टू प्रोसेस डाटा सच एज रेस्पन्सेस टू क्वेश्चन्स और क्लिकिंग एन आइकन आर कॉल्ड। तो जो भी स्टेप बा टास्क जो भी नीड हुए आम कौन ना जो भी प्रोसेस्ड डाटा रहा आम जो भी आइकन क्लिक करवा कि ये सब करवाक आम कौन कहू ना जो भी आम ये सब गोटे गोटे इनस्ट्रक्शंस दौ जे एठी क्लिक करवा जो भी आइकन क्लिक करवा कि जहाँ करवा सब गोटे गोटे कौन ना गोटे गोटे इनस्ट्रक्शंस आप्लिकेसन नुह आप्लिकेसन नुह आइकन ने क्लिक करिया माने आप्लिकेसन नुह ए सब कौन ना आम गोटे गोटे इनस्ट्रक्शंस दौचे जे क्लिक कले माने कैमेरा ओपन हे क्लिक कले जो भी यूट्यूब ओपन हे ए सब गोटे गोटे इनस्ट्रक्शंस दिया हुए ठीक अच्छे। तो नेक्स्ट क्वेश्चन कौन हम कह द अर्लीएस्ट कैलकुलेटिंग डिवाइस इज। तो बारंबार पे यहाँ एग्जाम आसे जे गोटे अर्लीएस्ट कैलकुलेटिंग डिवाइस कौ गोटा का भितर कैलकुलेटर आबाकस डिफरेंस इंजिन एनालिटिकल इंजिन जे चित्र आसीगला पिलामानकर जे आबाकस। तो जदि देखिबा आबाकस ही हला कौन ना सबुठु आमे कहि परिबा गोटे अर्लीएस्ट कंप्यूटिंग डिवाइस एबे जदि देखिबो तो माने आमर जो भी सिविलाइजेशन थिला से सिविलाइजेशन मध्ये जेमते आमे कहू जे कौन ना जो भी आमर इंडस वैली सिविलाइजेशन आदरे मध्ये किछिटा देखा जाऊँ जे प्रूफ एविडेंस मिलूँ जे कौन ना जो भी आमर आबाकस जो कौचे से भाया किसी जिनस मिलू से मटी तलू ठीक अच्छे। आबाकसटा केमती कहल ना आबाकसटा यू देखि थो आगु जो भी स्लेट जो भी आसता स्लेट उपरती गोलिया गोलिया सब यही डिजाइन सब होता है यहाँ है कौन ना यहाँ आबाकस आम कहू है ये देखिपार एज भी देखिपार इट व्वाज इनभेन्टेड एक्सप्रो जो आप्रोक्सीमेटली 3000 BC 3000 BC रे आमर एटा कौन ना आमर एटा जो भी आबाकसटा रही है या कि जो भी आम देखा कौन ना जो भी आम सिंधु घाटी सभ्यता इंडस वैली सिविलाइजेशन पाखापाखि ए टाइम फ्रेम रे ही आसूची ए टाइम फ्रेम जदि देखा इंडस वैली सिविलाइजेशन ये सब से टाइम तेणु यही एविडेन्स गुड़िक मिलूँ ठीक अच्छे। तो ये कह आबाकस क्यान परफर्म तो आबाकसटा कौन सब परफर्म कर एडिशन सबस्ट्राक्शन मल्टीप्लिकेशन बोथ 1, 2, 3 कौटा हम ना सब गुड़िक हम ऑप्शन 4 ये हम राइट आंसर। जो भी आम कहीपर कौन ना सबकि करहब गुणन हरण मिशाण फेड़ाण सबकिपर मल्टीप्लिकेशन केवल नुह ये आउ गोटे ऑप्शन भी आम आड हम जे आम 5 देद ये कौन ना आमर डिविजन ठीक अच्छे डिविजन तो डिविजन 3 एंड ये आम कहीपर 5 सब गुड़िक आदर हो पार ओके। द नेक्स्ट क्वेश्चन कौन हम कह द नापियर्स टेक्नोलॉजी यूज्ड कैलकुलेशन कॉल्ड। तो जो भी नापियर्स टेक्नोलॉजी कौन यूज करे कहल देखा जो भी कैलकुलेशन में करूँ कौन तादरे यूज करे ना सदा पे मन रखी थी नापियर्स जो भी आम टेक्नोलॉजी है तो यहाँ कौन ना राबडोलोजिया जो भी आम कौन कहू इज कैलकुलेशन कॉल्ड राबडोलोजिया 4
ତ ଏଇ ନାପିଅର୍ସ ଟେକ୍ନୋଲୋଜି କ'ଣ ନା, ଯେଉଁ ବି ଆକୁ ଆମେ କ'ଣ କରୁ ନା, ଏଇ ଯେଉଁ ଗୋଟାକ ଆଦରେ ମାନୁଆଲି ଆମର ଅପରେଟେଡ଼୍ କାଲକୁଲେଟିଂ ଡିଭାଇସ୍, ଯେଉଁଟା ମାନୁଆଲି କରାଯାଏ, ଅଟୋମେଟିକ୍ କରାଯାଏନି, ଠିକ୍ ଅଛି। ଏଇଟା ଟିକେ ମନେ ରଖିଥିବ ଯେ ଯେଉଁ ବି ଆମର ନାପିଅର୍ସ ଯେଉଁ ବି ଟେକ୍ନୋଲୋଜି ରହିଲା, ତା ଦେହରେ ମାନୁଆଲି ସବୁକିଛି ଅପରେଟ୍ କରାହେଇକି କ୍ୟାଲକୁଲେଟ୍ କରାହୁଏ। ୟେସ୍, ଦ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ। ଏଇଠି ତୁମମାନେ ଏଇଠି ବି ଦେଖିପାରିଥିବ, ଆଣ୍ଡ ଅଲସୋ କଲ୍ଡ ରାବ୍ଡୋଲୋଜି, ଏ ୱାର୍ଲ୍ଡ ଇନଭେଣ୍ଟେଡ଼୍ ବାଇ ନାପିଅର। ତ ରାବ୍ଡୋଲୋଜି ବା ରାବ୍ଡୋଲୋଜିଆ ଆମେ ସବୁକିଛି କହିପାରିବା। ଦ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ। ପାସ୍କାଲାଇନ୍ ଇଜ୍ ଅଲସୋ ନୋନ୍ ବାଇ, ତ ପାସ୍କାଲାଇନ୍ କି ଆମେ ଆଉ କେଉଁ ହିସାବରେ ଜାଣୁ ନା, ଯେଉଁ ବି ଆମର ପାସ୍କାଲାଇନ୍ଟା ରହିଲା ସେଇଟା କ'ଣ ଗୋଟେ ନା, ଆମେ ଦେଖିବା ଯଦି ଗୋଟେ ଆଡ଼ିଂ ମେସିନ୍, ଅପସନ୍ ଟୁ ଏଠି ହେବ ରାଇଟ୍ ଆନ୍ସର। ପାସ୍କାଲ୍ସ ଯେଉଁ ବି ପାସ୍କାଲାଇନ୍ ହେଲା କ'ଣ ନା, ଆମେ କହିପାରିବା ଆକୁ ପାସ୍କାଲ୍ସ କାଲକୁଲେଟର ଆମେ ମଧ୍ୟ ଆକୁ କହୁ, ଯେ ଏଇଟା କ'ଣ ନା ଆମର ଯେଉଁ ବି ରହିଲେ ବେସ୍ ପାସ୍କାଲ୍ ପାସ୍କାଲ୍ଙ୍କ ଦ୍ୱାରା କେବେ ଇନଭେଣ୍ଟ ହେଇଥିଲା ଏଇଟା ବି ମନେ ରଖିବ, ଯେ 1642 ମସିହାରେ ଏଇଟା ଇନଭେଣ୍ଟ ହେଇଥିଲା। ଆର ପର୍ପସ୍ କ'ଣ ଥିଲା ନା, ଇଏ ଆଡ଼୍ କରିପାରିବ, ସବଷ୍ଟ୍ରାକ୍ଟ କରିପାରିବ, ଯେଉଁ ବି ଦୁଇଟା ନମ୍ବରକୁ ଡାଇରେକ୍ଟଲି ସବୁ କ'ଣ ଆମେ କହିପାରିବା, ମଲ୍ଟିପ୍ଲିକେସନ୍ ଆମେ ମଧ୍ୟ ଆଧିରେ କରିପାରିବା, ଡିଭିଜନ୍ କରିପାରିବା, ଯାହା ବି ସବୁ ରହିଲା ଆମର ସବୁ କାଲକୁଲେଟିଂରେ ସବୁ କିଛି କରିପାରିବା ପାସ୍କାଲାଇନ୍ ବା ପାସ୍କାଲ୍ସ କାଲକୁଲେଟର ମଧ୍ୟ ଆମେ ଆକୁ କହୁ। ଏଇଭଳିଆ ଦେଖିବା ପାଇଁ ଚିତ୍ରଟି ଯେଉଁ ଦେଇଛି ଗୋଟେ ଆଡ଼ିଂ ମେସିନ୍। ଦେନ୍ ନେକ୍ସଟ ପଞ୍ଚଡ୍ କାର୍ଡ଼, ଏ ଯେଉଁ ପଞ୍ଚଡ୍ କାର୍ଡ଼ ପିଲାମାନେ ଚିତ୍ରଟି ପକାଇଛି, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ ଦେଖିବା, ୱେ ଆର୍ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ବାଏ, କାହା ଦ୍ୱାରା ହେଇଥିଲା ଆଉ କେବେ ହେଇଥିଲା ଏଇଟା ଟିକେ ମୋତେ କୁହ। ନା, ଜାକ୍ୱାର୍ଡ଼ଙ୍କ ଦ୍ୱାରା ହେଇଥିଲା ଏଇଟା ମନେ ରଖିଥିବ। ୟେସ୍, ଜାକ୍ୱାର୍ଡ଼ଙ୍କ ଦ୍ୱାରା, ଜାକ୍ୱାର୍ଡ଼ ନୁହଁ ଜାକ୍ୱାର୍ଡ଼, ଯିଏକି ଏଇ ଯେଉଁ ଆମର ରହିଲା କ'ଣ ନା, ଏଇ ଯେଉଁ ପଞ୍ଚଡ୍ କାର୍ଡ଼ ତା'ର ଉପର ପଟେ ଯେମିତି ଆମର କ'ଣ ନା, ଯେଉଁ ଧର ଗୋଟେ ଦୁଇଟା ଜିନିଷ ରହିଲା, ତଳେ ଗୋଟେ ଆମେ ରଖିଦେବା କ'ଣ ନା, ଯେଉଁ ବି ଆମର କରେଣ୍ଟ ପାସ୍ ହେଲା ଭଳିଆ ଯେଉଁ ବି ଧାତୁ ଗୋଟେ ରଖିଦେବା, ଉପରେ ଗୋଟେ ଧାତୁ ରଖିଦେବା, ତା ଭିତର ଦେଇ ଯେତେବେଳେ ଆମେ ଗୋଟେ ପେପର କ୍ରସ୍ କରିବା, ଯେଉଁ ଜାଗାରେ କଣା ଅଛି କରେଣ୍ଟ ସେଇ ଜାଗାରେ ସବୁ ସପ୍ଲାଏ କରିବ, ତା'ମାନେ ସେଇ ଜିନିଷ ସବୁ ଜଣିବ। ତ ଏଇ ହିସାବରେ ଯାହା ବି ପ୍ରୋଜେକ୍ଟ କରାଯାଉଥିଲା ସେତେବେଳେ, ଜାକ୍ୱାର୍ଡ଼ଙ୍କ ଦ୍ୱାରା ଫାର୍ଷ୍ଟ ପଞ୍ଚଡ୍ କାର୍ଡ଼ ହେଇଥିଲା କ'ଣ ନା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଇଟା ତୁମମାନଙ୍କୁ ପିକ୍ଚର ମାଧ୍ୟମରେ ବୁଝିବା ବହୁତ ଡିଫିକଲ୍ଟ ହେବ ତୁମମାନଙ୍କୁ, ତେଣୁ ଯେଉଁମାନେ ବି ପଞ୍ଚଡ୍ କାର୍ଡ଼ରେ କେମିତି ଆଗରୁ ହେଉଥିଲା, ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ତୁମମାନେ ଦେଖିପାରିବ, ବହୁତ ସାରା ଭିଡ଼ିଓ ଅଛି ତା ଉପରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନୋନ୍ ଆଜ୍ ଫାଦର୍ ଅଫ୍ କମ୍ପ୍ୟୁଟର, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନୋନ୍ ଆଜ୍ ଫାଦର୍ ଅଫ୍ କମ୍ପ୍ୟୁଟର ବା ଫାଦର୍ ଅଫ୍ କମ୍ପ୍ୟୁଟର ଆମେ କାହାଙ୍କୁ କହୁ ନା, ଫାଦର୍ ଅଫ୍ କମ୍ପ୍ୟୁଟର ଆମର କିଏ ନା, ଚାର୍ଲସ ବ୍ୟାବେଜ୍। ତ ଚାର୍ଲସ ବ୍ୟାବେଜ୍କୁ ଆମେ ଫାଦର୍ ଅଫ୍ କମ୍ପ୍ୟୁଟର କହୁ। ତାଙ୍କର ଗୋଟେ କହିପାରିବା ପ୍ରଥମେ କେଉଁଟା ଇନଭେଣ୍ଟ କରିଥିଲେ କହିଲେ ଦେଖିବା, ଯେ ଆମର ଡିଫରେନ୍ସ ଇଞ୍ଜିନ୍ ଗୋଟେ ଅଛି ଆଉ ଗୋଟେ ଆନାଲିଟିକାଲ ଇଞ୍ଜିନ୍ ଅଛି, କେଉଁଟାକ ଫାଷ୍ଟ ସିଏ ଇନଭେଣ୍ଟ କରିଥିଲେ, କେତେଜଣ ଏଇଟା କହିପାରିବା ଆନ୍ସର ଦେଖିବା, ଯେ ପ୍ରଥମେ ମନେ ରଖିଥିବ ଡିଫରେନ୍ସ ଇଞ୍ଜିନ୍ କରିଥିଲେ। ୟେସ୍, ଡିଫରେନ୍ସ ଇଞ୍ଜିନ୍, ଏଇ ଯେଉଁଟା ଚିତ୍ର ଦିଆହେଇଛି, ଡିଫରେନ୍ସ ଇଞ୍ଜିନ୍ କରିଥିଲେ କେବେ ନା, 1822 ମସିହାରେ କରିଥିଲେ, 1822 କରିଥିଲେ ଏଇଟା ଟିକେ ପିଲାମାନେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ। ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ଡ ବାଏ, କୁହ ଦେଖିବା, ଆନାଲିଟିକାଲ ଇଞ୍ଜିନ୍ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା ଏଇଟା ଆନ୍ସର ଦିଅ। ନା, ଆନାଲିଟିକାଲ ଇଞ୍ଜିନ୍ ଟିକେ ପୂର୍ବରୁ କହିଦେଲି, ଚାର୍ଲସ ବ୍ୟାବେଜ୍ଙ୍କ ଦ୍ୱାରା ହେଇଥିଲା, ସେଇଟା ତ ହେଇଥିଲା କେତେ ନା, ଆମର 1822 ହେଇଥିଲା ଡିଫରେନ୍ସ ଇଞ୍ଜିନ୍ଟା। ଆନାଲିଟିକାଲ ଇଞ୍ଜିନ୍ କେବେ ହେଲା ନା, ଆର ପ୍ରଥମ ଯଦି ଦେଖିବା କେତେ ନା, 1837, ମାନେ ପାଖାପାଖି ଯଦି ଦେଖିବା 37 ହେଲା ଆମର କେତେ ନା, 15 ବର୍ଷ ପାଖାପାଖି ଡିଫରେନ୍ସ ଆ ଭିତରେ, 15 ବର୍ଷ ପରେ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ ହେଲା। ଦ ନେକ୍ସଟ କ୍ୱେଶ୍ଚିନ୍, ଦ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ଡ ଡ୍ୟୁରିଙ୍ଗ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୟୁଜ୍ଡ ଡ୍ୟାସ୍ ଆଜ୍ ମେମୋରି ୟୁନିଟ୍, ତ ଯେଉଁ ବି ଆନାଲିଟିକାଲ ଇଞ୍ଜିନ୍ ଫାର୍ଷ୍ଟ ଯେଉଁ ବି ଡେଭଲପ୍ ହୋଇଥିଲା, ତ ଫାର୍ଷ୍ଟ ଜେନେରେସନ୍ରେ ମେମୋରି ୟୁନିଟ୍ ହିସାବରେ କେଉଁ ଜିନିଷଟା ୟୁଜ୍ ହୋଇଥିଲା ନା, ପ୍ରଥମେ ଯେଉଁ ବି ଆମର କମ୍ପ୍ୟୁଟର ଆସୁଥିଲା ପ୍ରଥମେ କ'ଣ ତା ଦେହରେ ୟୁଜ୍ ହେଉଥିଲା ନା, ପ୍ରଥମେ ଯଦି ଦେଖିବା ତା ଦେହରେ ଯେଉଁ ବି ଆମର କାଉଣ୍ଟର ହ୍ୱିଲ୍ସ ସବୁ ୟୁଜ୍ ହେଉଥିଲା, କାଉଣ୍ଟର ହ୍ୱିଲ୍ସ
एमती गोलिया देखिब जदि चक भलिया थिबो ता दरे एमती वेयर गुड़िक बहुत भाव खंजा होता है एटा बुले तो बुलिले जमती एबे कौन ना एबे आमर जमती हार्ड डिस्कटा बुलुची गोटे मुविंग ऑब्जेक्ट केमती बुलुची ना सी गोटे फ्लाटेड ऑब्जेक्ट अच्छे कि गोटे राउंड सेप्र जमी आम सिलिंड्रिकल सेप्रे आम कौटाक ना आम काउंटर ह्विल्स थिला ऑप्शन 4 एठी हबो राइट आंसर ठीक अच्छे यस काउंटर ह्विल्स तो आशा करी पे निश्चिंत भाव लाइक गोटे लेखा कर जो मैंने भी देखु क्लास को निश्चिंत भाव गोटे लेखा लाइक कर देन आम नेक्स्ट क्वेश्चन के जी जल्दी जल्दी लाइक कर दियो देन नेक्स्ट क्वेश्चन कौन हाँ मत आंसर दियो टैबुलेटिंग मशीन वाज फास्ट आमर इलेक्ट्रो मेकानिकल मशीन डेवलप्ड बाय टैबुलेटिंग मशीन एमती पे यही भाया जो थे कि आम कौन ना जो भी आम कहीपर कैलकुलेट आम सब कर यहाँ कह देखा कहाँ द्वारा यहाँ डेवलप करा जाइतिला ना आमर जे देखा हरमन हिलेर्थ पास्कल का द्वारा नुह हरमन हिलेर्थ का द्वारा करा जाइतिला केबे करा जाइतिला ना 1890 रे करा जाइतिला हला 1890 रे करा जाइतिला एटा कौन आमर ना आम कहीपर टैबुलेटिंग मशीन ए भलिया मशीन गोटे थिला सेटा ठीक अच्छे यस देन नेक्स्ट क्वेश्चन कौन हम आंसर दिया हु डिजाइंड द फास्ट इलेक्ट्रॉनिक कंप्यूटर एनियाक गोटे क्वेश्चन ये तो मैंने आंसर पाइल जे आम प्रथम इलेक्ट्रॉनिक कंप्यूटर किए थी ना एनियाक तो एनियाक फुल फॉर्म केते जन कहीपर मत गोटे कहीदि देन आम नेक्स्ट जी किए डिजाइन करते जे एनियाक फुल फॉर्म देख कौन ये कहीदे जे इलेक्ट्रॉनिक न्यूमेरिकल इंटीग्रेटर एंड कंप्यूटर ठीक अच्छे तो यहाँ है कौन ना एनियाक फुल फॉर्म इलेक्ट्रॉनिक न्यूमेरिकल जो भी इंटीग्रेटर एंड कंप्यूटर तो यहाँ जो भी आम एनियाक आम कहीपर फास्ट प्रोग्रामेबल आमर इलेक्ट्रो जो भी आम जनरल पर्पज कंप्यूटर जोटा कि आम के डिजाइन यहाँ होता ना आम 1945 मतलब ये गोटा है जोटा कि प्रेस्पर एकट आउ जॉन डब्ल्यू मोर्चे द्वारा होता ऑप्शन 3 एटी हम राइट आंसर ठीक अच्छे देन नेक्स्ट क्वेश्चन कौन हम कह द फास्ट कंप्यूटर व्हिच प्रोवाइड स्टोरेज ता प्रथम कंप्यूटर जी कि स्टोरेज प्रोवाइड करता आम कहीपर कि जिनस आम तेरे स्टोर करके रखिपारे मानते मेमोरी यूनिट ता भितर थिला तो कौ कंप्यूटरटा भितर हम कह देखा ना या भितर जी आम देखा एडसाक एडसाक थिला आमर फास्ट कंप्यूटर जी कि आमर स्टोरेज कर पार्ला किसी तो एडसाक फुल फॉर्म भी पिला तुमको एग्जाम पचारिदेव जे एडसाक फुल फॉर्म मन रखी इलेक्ट्रॉनिक डिले स्टोरेज ऑटोमेटिक कैलकुलेटर ठीक अच्छे एटा टे मन रखी थोड़े यहाँ आम कहीपर स्टार्ट ना 1947 स्टोरेज कर फास्ट गोटे आम कहीपर गोटे आमर कौन ना ब्रिटिश कंप्यूटर यहाँ गोटे फॉरेन कंप्यूटर बाहर जो भी आम रहा यहाँ डेवलप होता इंडिया नुह देन नेक्स्ट क्वेश्चन नेम ऑफ द फास्ट जनरल पर्पज इलेक्ट्रॉनिक कंप्यूटर जे फास्ट जनरल पर्पज इलेक्ट्रॉनिक कंप्यूटर कौ गोटाक ना प्रथम आमर जनरल पर्पज इलेक्ट्रॉनिक कंप्यूटर आमर यूनिभाग थिला यूनिभागटा आमर फास्ट हला यस यूनिभाग जोटा आम कौन कौ ना यूनिवर्सल ऑटोमेटिक कंप्यूटर ठीक अच्छे यार फुल फॉर्म मन रखी थोड़ा यूनिवर्सल ऑटोमेटिक कंप्यूटर ओके यस देन नेक्स्ट क्वेश्चन कौन हम कह कंप्यूटर साइज वाज वेरी लार्ज इन तो कंप्यूटर साइज़टा कौ जेनेसन सबुठ बड़ा
ନା ଯଦି ଆମେ ଦେଖିବା ସବୁଠୁ ବଡ଼ ଆମର ଫାଷ୍ଟ ଜେନେରେସନ୍ ହେଇଥିଲା, ଜେନେରେସନ୍ ବାଇ ଜେନେରେସନ୍ ତା'ର ଯେଉଁ ବି ଆମର ସାଇଜ୍ଟା ଆସ୍ତେ ଆସ୍ତେ କମି କମିକି ଯାଉଛି, ଆମର ଯେତେ କ'ଣ ନା ଜେନେରେସନ୍ ଆଗକୁ ଆଗକୁ ଯାଉଛି ସେତେ ତା'ର ଯେଉଁ ବି ଆମର ପ୍ରୋସେସର୍ ହେଲା କି ଯେଉଁ ବି ଆମର କମ୍ପ୍ୟୁଟର୍ ହେଲା ସବୁର ସାଇଜ୍ କମି କମି ଯାଉଛି। ତେଣୁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ସବୁଠୁ ବଡ଼ କମ୍ପ୍ୟୁଟର ଆମର ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, କ୍ୱେଶ୍ଚିନ୍ ନମ୍ବର 27, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ୱେଆର୍ ବେଷ୍ଟ ଅନ୍। ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର କ'ଣ ୟୁଜ୍ ହେଉଥିଲା, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର କ'ଣ ୟୁଜ୍ ହେଉଥିଲା ଏ ଭିତରୁ କୁହ, ଯେଉଁ ଚାରିଟା କମ୍ପୋନେଣ୍ଟ ଦେଇଛି, ଟ୍ରାଞ୍ଜିଷ୍ଟର, କଣ୍ଡକ୍ଟର୍ସ, ଆଇସିସ୍ ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ନା ଯଦି ଦେଖିବା ଫାଷ୍ଟ ଜେନେରେସନ୍ରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଉଥିଲା, ଏଇଠି ଦେଖିପାରୁଥିବ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଏଭଳିଆ ଯେଉଁ ବି ଷ୍ଟ୍ରକ୍ଚର୍ ଗୋଟେ ଥାଏ, କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆମର ପୂର୍ବ କାଳର ଯେଉଁ ପିକ୍ଚର୍ ଟ୍ୟୁବ୍ ଆମେ ଯେମିତି କହୁ ହେଲା ୟୁଜ୍ ହେଉଥିଲା। ତାପରେ ଆମର ସେକେଣ୍ଡ ଜେନେରେସନ୍ରେ କ'ଣ ନା ଟ୍ରାଞ୍ଜିଷ୍ଟର୍ସ ୟୁଜ୍ ହେଲା, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଲା, ଫୋର୍ଥ ଜେନେରେସନ୍ରେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ୟୁଜ୍ ହେଲା, ଆଉ ଫିଫ୍ଥ ଜେନେରେସନ୍ ବା ଏବେ ଯେଉଁ ଜେନେରେସନ୍ରେ ଆମେ ଅଛେ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆମେ ୟୁଜ୍ କରୁଛେ ବା ULSI। ଏଇଟା ହେଲା କ'ଣ ନା ଏଇଟା VLSI, ଏଇଟା VLSI, ଏଇଟା ହେଲା କ'ଣ ନା ULSI, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଏଇଟା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଏଇଟା ଭିତରେ ଟିକେ ମନେ ରଖିଥିବ ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ିକ। ଓକେ, ୟେସ୍, ଫିଫ୍ଥ ଜେନେରେସନ୍ ଆମର ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆଉ ଯେଉଁ ବି ରୋବୋଟ୍ ରହିଲା, ରୋବୋଟିକ୍ସ ରହିଲା, ଏସବୁ ଆମର ଫିଫ୍ଥ ଜେନେରେସନ୍। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ କୁହ, କମ୍ପ୍ୟୁଟର ବିଲ୍ଟ ବିଫୋର୍ ଦ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ୱାଜ୍। ଯେତେବେଳେ ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ପୂର୍ବରୁ ଯେଉଁ ବି କମ୍ପ୍ୟୁଟର ଆସୁଥିଲା ସେଗୁଡ଼ିକ କେଉଁ କମ୍ପ୍ୟୁଟର ଥିଲା ନା ସେଗୁଡ଼ିକ ସବୁ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ଥିଲା। ଖାଲି ମେକାନିକାଲ ନୁହଁ ପିଲାମାନେ, ଏଇଠି ହିଁ ଭୁଲ କରିବ ତୁମମାନେ, ଯେ ଇଲେକ୍ଟ୍ରୋ ମେକାନିକାଲ ଥିଲା, ଠିକ୍ ଅଛି, ଏଇଟା ଟିକେ ମନେ ରଖିଥିବ, ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ସେ ଟାଇମ୍ରେ ସବୁଗୁଡ଼ିକ ଥିଲା। ଅପସନ୍ ବି ଏଠି ବା ଅପସନ୍ ଟୁ ଏଠି ହେବ ରାଇଟ୍ ଆନ୍ସର୍। ଫାଷ୍ଟ ଆସିଲା କ'ଣ ନା ଫାଷ୍ଟ ଆମର ମେକାନିକାଲ ହେଲା, ମେକାନିକାଲ ପରେ ଇଲେକ୍ଟ୍ରୋ ମେକାନିକାଲ, ଠିକ୍ ଅଛି, ଏବେ ଆସୁଛି କ'ଣ ନା ଏବେ ଆମର ସବୁ ଇଲେକ୍ଟ୍ରିକାଲ କମ୍ପ୍ୟୁଟର, ଠିକ୍ ଅଛି, ଜେନେରେସନ୍ ବାଇ ଜେନେରେସନ୍ ଆମର ଚେଞ୍ଜ ହେଇ ଆସୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର୍ସ ୟୁଜ୍ ଡ୍ୟାସ୍ ଲାଙ୍ଗୁଏଜ୍। ତ ପ୍ରଥମ ଜେନେରେସନ୍ର କମ୍ପ୍ୟୁଟରରେ ଆମର କେଉଁ ଲାଙ୍ଗୁଏଜ୍ଟା ୟୁଜ୍ ହେଉଥିଲା ନା ତୁମମାନେ ଭଲ ଭାବରେ ଜାଣିଥିବ ଯେ ଆମର ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ଯେଉଁଟାକି କେବଳ ବାଇନାରୀ 0 ଆଉ 1 ଦୁଇଟା ଯାକ ହିଁ ୟୁଜ୍ ହେଉଥିଲା, ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସ୍ପିଡ୍ ଅଫ୍ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୱାଜ୍। ତ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ୍ ଆମର କେମିତି ମେଜର ହେଉଥିଲା କୁହ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ କୁହ। ଯଦି ଆମେ ଦେଖିବା ଗୋଟେ ଯେଉଁ ବି ସ୍ପିଡ୍ ଫାଷ୍ଟ ଜେନେରେସନ୍ରେ କେମିତି ଆମର କାଲକୁଲେଟ୍ ହେଉଥିଲା ନା ମାଇକ୍ରୋ ସେକେଣ୍ଡରେ ଆମର କାଲକୁଲେଟ୍ ହେଉଥିଲା, ମାଇକ୍ରୋ ସେକେଣ୍ଡ, ନାନୋକୁ ଆସିନେ ଆମେ, ମାଇକ୍ରୋ ସେକେଣ୍ଡରେ ହିଁ ହେଉଥିଲା। ଅପସନ୍ 4 ଏଠି ହେବ ରାଇଟ୍ ଆନ୍ସର୍। ଯଦି ସ୍ପିଡ୍ ଦେଖିବା ଗୋଟେ ଆଭରେଜ୍ ସ୍ପିଡ୍ ସେତେବେଳର ଦେଖିବା ଯଦି ଆମେ କେତେ ଥିଲା ନା 33.3 ମାଇକ୍ରୋ ସେକେଣ୍ଡ MS, ଠିକ୍ ଅଛି। ଯଦି ଗୋଟେ ଜିନିଷ ଆଡ଼୍ କରିବା ପାଇଁକି ଆମେ ଚାହିଁବା ଯେ ଆଡ଼ିସନ୍ ପାଇଁକି କେତେ ଟାଇମ୍ ଲାଗୁଥିଲା ନା 200 ମିଲି ସେକେଣ୍ଡ, ଦେନ୍ ଆମେ ଯଦି ମିଲି ସେକେଣ୍ଡ ବା ମାଇକ୍ରୋ ସେକେଣ୍ଡ ଯେଉଁଟା ଆମେ କହୁଛେ ମାଇକ୍ରୋ ସେକେଣ୍ଡ ଲାଗୁଥିଲା, ମିଲି ସେକେଣ୍ଡ ନୁହଁ ମାଇକ୍ରୋ ସେକେଣ୍ଡ, ଠିକ୍ ଅଛି। ଦେନ୍ ଆମେ ଯଦି ଯଦି ଗୁଣିବା ପାଇଁକି ମଲ୍ଟିପ୍ଲିକେସନ୍ ପାଇଁକି ଯଦି ଟାଇମ୍ କେତେ ଲାଗୁଥିଲା ନା 2800 ଆମର ମାଇକ୍ରୋ ସେକେଣ୍ଡ ଲାଗୁଥିଲା ବା MS ଲାଗୁଥିଲା, ଠିକ୍ ଅଛି। ଅପସନ୍ 4 ଏଠି ହେବ ରାଇଟ୍ ଆନ୍ସର୍, ମାଇକ୍ରୋ ସେକେଣ୍ଡ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ବି ଥିଲା ତା'ର ସ୍ପିଡ୍ ଗୁଡ଼ିକ ମେଜର୍ ହେଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଦ ପିରିୟଡ୍ ଅଫ୍ ଦ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ୱାଜ୍। ତ ଯେଉଁ ବି ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ପିରିୟଡ୍ କେଉଁଠୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଥିଲା ନା ଯଦି ଆମେ ଦେଖିବା 1956 1963, ଅପସନ୍ 3 ଏଠି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ଯେ 1956 1963 ଏଇ ଟାଇମ୍ ଫ୍ରେମ୍ ଭିତରେ ଆମର ଯେଉଁ ବି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ରହିଲା ତା'ର ଟାଇମ୍ ଫ୍ରେମ୍ଟା ହେଲା ଏତିକି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, କ୍ୱେଶ୍ଚିନ୍ ନମ୍ବର 32, ଟାଇମ୍ ସେୟାରିଂ ବିକମ୍ ପସିବୁଲ୍ ଇନ୍ ଡ୍ୟାସ୍ ଜେନେରେସନ୍ ଅଫ୍ କମ୍ପ୍ୟୁଟର୍ସ। ତ ଟାଇମ୍ ସେୟାରିଂ ଯେଉଁ ବି ଆମର ରହିଲା ପସିବୁଲ୍ ହେଇପାରିଲା କେଉଁ ଜେନେରେସନ୍ କମ୍ପ୍ୟୁଟରରେ, ଯେ ଟାଇମ୍ ସେୟାରିଂ ଆମେ ଯେଉଁ କହୁଛେ, ଟାଇମ୍ ସେୟାରିଂ କ'ଣ ନା ଯେଉଁ ବି ଆମେ ଇଣ୍ଟରନେଟ୍ ଏବେ ୟୁଜ୍ କରୁଛେ ତା'ଦେହରେ କ'ଣ ନା ଆମର ଟାଇମ୍ ଜେନେରେସନ୍ ଯେଉଁ ବି ଆମର ଟାଇମ୍ ସେୟାରିଂ ହେଉଛି,
ଯେ ସବୁ କିଛି ଯେଉଁ ଆମର ଇଣ୍ଟରନେଟଟା ସବୁ ଟାଇମ୍ରେ ସବୁ ଚାଲିଛି ନା ନାହିଁ ରିଅଲ ଟାଇମ୍ରେ, ତ ଏଇ ଯେଉଁ ଟାଇମ୍ ସେୟାରିଂ ପସିବୁଲ କେଉଁ ଜେନେରେସନରେ ଆମେ ଯଦି ଦେଖିବା ଥାର୍ଡ଼ ଜେନେରେସନ ପିଲାମାନେ ନୁହଁ, ଆମର ସେକେଣ୍ଡ ଜେନେରେସନରେ ପସିବୁଲ ହେଇଗଲା ଯେତେବେଳେ ବି ଆମର ଆସିଲା କ'ଣ ୟେସ୍ ଟ୍ରାଞ୍ଜିଷ୍ଟର୍ସ ଯେତେବେଳେ ବି ଆସିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଇଣ୍ଟିଗ୍ରେଟେଡ଼ ଚିପ୍ସ ଅର୍ ଆଇ ସି ୱେଆର୍ ଷ୍ଟାର୍ଟେଡ୍ ୟୁଜ୍ ଫ୍ରମ୍ ହ୍ୱିଚ୍ ଜେନେରେସନ୍ କମ୍ପ୍ୟୁଟର୍ସ। ଇଣ୍ଟିଗ୍ରେଟେଡ଼ ଚିପ୍ ବା ଆଇ ସି ଚିପ୍ଟା ଆମର କେଉଁ ଜେନେରେସନରେ ଫାଷ୍ଟ ଆମର ଆସିଲା ବା ଫାଷ୍ଟ ଆର ୟୁଜ୍ ହେଲା, ନା ଯଦି ଦେଖିବା ଥାର୍ଡ଼ ଜେନେରେସନରେ ଆମର କ'ଣ ନା ଆଇ ସି ଚିପ୍ ବା ଇଣ୍ଟିଗ୍ରେଟେଡ଼ ଚିପ୍ ଆମର ଯେଉଁ ବି ୟୁଜ୍ ହେଲା ଇଣ୍ଟିଗ୍ରେଟେଡ଼ ଚିପ୍ ଆଇ ସି ଚିପ୍। ସେକେଣ୍ଡରେ କ'ଣ ନା ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ଫାଷ୍ଟରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଉଥିଲା, ଫୋର୍ଥ ଜେନେରେସନରେ ଆମର ଭି ଏଲ୍ ଏସ୍ ଆଇ ବା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଫିଫ୍ଥରେ କ'ଣ ନା ୟୁ ଏଲ୍ ଏସ୍ ଆଇ ବା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ୟୁଜ୍ ହେଉଥିଲା। ପାଞ୍ଚଟା ଯାକ ତୁମକୁ କହିଦେଲି ଜେନେରେସନ୍ ବାଇ ଜେନେରେସନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଚିପ୍ ଇଜ୍ ଏ କମନ୍ ନିକ୍ ନେମ୍ ଫର୍ କାହା ପାଇଁକି, ନା ଯେଉଁ ବି ଆମେ ଚିପ୍ କହୁଛେ ମେମୋରୀ ଚିପ୍, ତ ଯେଉଁ କହୁଛେ ମେମୋରୀ ଚିପ୍, ମେମୋରୀ ଚିପ୍ ଏଇ ଯେଉଁ ଚିପ୍ ଆମେ କହିଦେଉଛେ ଏ ଚିପ୍ଟା ଆମେ କ'ଣ ପାଇଁକି ୟୁଜ୍ କରୁଛେ, ନା ଚିପ୍ଟା ଯଦି ଆମେ ଦେଖିବା କାହା ପାଇଁକି ନା ଆମର ଇଣ୍ଟିଗ୍ରେଟେଡ଼ ସର୍କିଟ୍ ବା ଆଇ ସି ପାଇଁକି ୟୁଜ୍ କରୁଥାଏ, ସବୁଗୁଡ଼ିକ ଆଇ ସି ଚିପ୍ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଚିପ୍, ଅପସନ୍ ସି ଏଠି ବା ଅପସନ୍ ଥ୍ରୀ ଏଠି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ପିଲାମାନେ କୁହ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର୍ସ ୱେ ଆର୍ ମେଡ୍ ୱିଥ, ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ ଯେଉଁ ବି ଆମର ରହିଲା କାହା ଦେହରେ, ମାନେ କେଉଁଥିରେ ସବୁ ଆମର କ'ଣ କେଉଁଥିରେ ତିଆରି ହେଇଥିଲା ବା କେଉଁଗୁଡ଼ିକ ତା ଦେହରେ ପ୍ରୋସେସିଂ ପାଇଁକି ୟୁଜ୍ ହେଇଥିଲା, ନା ଯଦି ଦେଖିବା ଇଣ୍ଟିଗ୍ରେଟେଡ଼ ସର୍କିଟ୍ ବା ଆଇ ସି ଚିପ୍, ଫାଷ୍ଟ ତୁମର କହିଦେଇଛି କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଲା, ସେକେଣ୍ଡରେ କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର୍ସ ୟୁଜ୍ କଲା ୟୁଜ୍ ହେଲା, ଥାର୍ଡ଼ରେ ଆଇ ସି ଚିପ୍ ୟୁଜ୍ ହେଲା, ଫୋର୍ଥରେ ଯଦି ଦେଖିବା ଆମେ ଭି ଏଲ୍ ଏସ୍ ଆଇ ତାପରେ ୟୁ ଏଲ୍ ଏସ୍ ଆଇ ଫିଫ୍ଥରେ ୟୁଜ୍ ହେଲା। ଏ ପାଞ୍ଚଟା ଯାକ ପିଲାମାନେ ମନେ ରଖିଥିବ, ଠିକ୍ ଅଛି ପାଞ୍ଚଟା ଯାକ, ପ୍ରଥମ ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ତାପରେ ଟ୍ରାଞ୍ଜିଷ୍ଟର୍ସ, ତାପରେ ଆଇ ସି, ତାପରେ ଭି ଏଲ୍ ଏସ୍ ଆଇ, ତାପରେ ୟୁ ଏଲ୍ ଏସ୍ ଆଇ, ଏ ପାଞ୍ଚଟା ଯାକ ଜେନେରେସନ୍। ଓକେ, ଦ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଆଇ ସି ଅର୍ ଚିପ୍ ୟୁଜ୍ ଟୁ କମ୍ପ୍ୟୁଟର୍ସ ମେଡ୍ ୱିଥ, ତ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଯେଉଁ ବି ଆମର ଚିପ୍ ହେଲା ତା ଦେହରେ ଆମର କେଉଁ ଗୋଟେ ମେଟେରିଆଲ୍ ୟୁଜ୍ ହୁଏ, ନା ସମସ୍ତେ ଜାଣିଥିବ ସିଲିକନ୍ ଗୋଟେ କ'ଣ ନା ଆମେ କହିପାରିବା ଗୋଟେ ଯେଉଁ ବି ଆମର କ'ଣ ସେମିକଣ୍ଡକ୍ଟର, ସେମିକଣ୍ଡକ୍ଟର ଗୋଟେ କହିପାରିବା, ଯେ କ'ଣ ନା ତା ଦେହରେ ବହୁତ ଜୋରରେ ଯିବନି କରେଣ୍ଟ ଫ୍ଲୋ ହେବନି କି ଟୋଟାଲି ବି କରେଣ୍ଟ ଫ୍ଲୋ ହେବନି, ଯେମିତି ମିଡ଼ିୟମ୍ ଲେବୁଲରେ ରହିବ ସିଲିକନ୍ ଏଇଭଳିଆ ଧାତୁ ଗୋଟେ ଦେଖିପାରୁଥିବ, ଯେମିତି ଆମର କ'ଣ ନା ରୂପା ଯେମିତି ଆଲୁମିନିୟମ ଯେମିତି ଦେଖାଯାଏ ସେଇଭଳିଆ ଟିକେ ଚିକ୍ ଚିକ୍ କଲା ଭଳିଆ ସିଲିକନ୍ ଗୋଟେ ଆମର କହିପାରିବା କ'ଣ ନା ଆମର ସେମିକଣ୍ଡକ୍ଟର। ଦ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଏ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ ସର୍କିଟ୍ ୱିଥ୍ ଟ୍ରାଞ୍ଜିଷ୍ଟର୍ସ ଆଣ୍ଡ ଅଦର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ଅନ୍ ଦ ସ୍ମଲ୍ ସିଲିକନ୍ ଚିପ୍ ଇଜ୍ କଲ୍ଡ, ତ ଗୋଟେ ଇଲେକ୍ଟ୍ରୋନିକ୍ ସର୍କିଟ୍ ଉପରେ ଯେଉଁ ବି ଆମର ଟ୍ରାଞ୍ଜିଷ୍ଟର ରହିଲା ତାପରେ ଯେଉଁ ବି ଛୋଟ ସିଲିକନ୍ ଚିପ୍ ଯେଉଁ ବି ରହିଲା ତାକୁ ଆମେ କ'ଣ କହିଲେ, କେଉଁ ଚିପ୍ ଆମେ କହିଲେ କ'ଣ କହୁଛେ ତାକୁ, ନା ତାକୁ ଆମେ କହୁଛେ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ବା ଆଇ ସି କହୁଛେ, ଆଇ ସି ଚିପ୍ ଯେଉଁ ବି କହୁଛେ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ତାକୁ କହୁଛେ। ଠିକ୍ ଅଛି, ତା ପିଲାମାନେ ଆଶା କରିବି ଲାଇକ୍ ଗୋଟେ ଲେଖା ନିଶ୍ଚିନ୍ତ ଭାବେ କରିବ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ଆଉ ଯେଉଁମାନେ ବି ନୂଆ ଅଛ ନିଶ୍ଚିନ୍ତ ଭାବେ ଗୋଟେ ସବସ୍କ୍ରାଇବ୍ ତୁମମାନେ କରିଦେବ ନିଶ୍ଚିନ୍ତ ଭାବରେ ପିସିସ୍, ତ ଯେଉଁ ବି ପର୍ସନାଲ୍ କମ୍ପ୍ୟୁଟର ରହିଲା ଫୋର୍ଥ ଜେନେରେସନ୍, ଆଉ କ'ଣ କ'ଣ ତା ଦେହରେ ଫୋର୍ଥ ଜେନେରେସନରେ କ'ଣ ରହୁଥିଲା କହିଲେ ଦେଖିବା, ଆ ଭିତରୁ ଫୋର୍ଥ ଜେନେରେସନରେ କେଉଁ ଜିନିଷଟା ୟୁଜ୍ ହେଉଥିଲା, ନା ଫୋର୍ଥ ଜେନେରେସନ୍ ଯଦି ଆମେ ଦେଖିବା ମାଇକ୍ରୋ ପ୍ରୋସେସର୍ସ ଆମର ୟୁଜ୍ ହେଲା, ଅପସନ୍ ଫୋର୍ ଆମର ୟୁଜ୍ ହେଲା, ଟ୍ରାଞ୍ଜିଷ୍ଟର ନୁହଁ କି ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନୁହଁ, ମାଇକ୍ରୋ ପ୍ରୋସେସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, କ୍ୱେଶ୍ଚିନ୍ ନମ୍ବର 39, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହାକୁ ଆମେ କହିଦେଲେ କ'ଣ ନା ଏଆଇ ବା କୃତ୍ରିମ ବୁଦ୍ଧିମତା, ତ ଏଇଟା ଗୋଟେ କାହାର ଏକ୍ଜାମ୍ପଲ ବା କେଉଁ ଜେନେରେସନରେ ଆମେ କହିପାରିବା ଏକ୍ଜାମ୍ପଲ, ନା ଏସବୁ ଆମର ଫିଫ୍ଥ ଜେନେରେସନ, ଫିଫ୍ଥ ଜେନେରେସନର ଏକ୍ଜାମ୍ପଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟିକ୍ସ ଏସବୁ ଫିଫ୍ଥ ଜେନେରେସନରେ ଆସୁଛି। ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିବି, ଗୋଟେ ଜେନେରାଲ ନଲେଜର ତୁମମାନଙ୍କୁ କ୍ୱେଶ୍ଚିନ୍ ମୋର ରହିବ, ଯେ କ୍ୱେଶ୍ଚିନ୍ଟି ଏଇଆ ହେଲା, ଗୋଟେ ରୋବୋଟ୍ ଅଛି, ଗୋଟେ ରୋବୋଟ୍ ଯେଉଁଟାକି କ'ଣ ତାକୁ ଆମର ମିଳିଛି କ'ଣ ନା ଆମର ଯେଉଁ ବି ନାଗରିକତାର ତାକୁ ଦିଆଯାଇଛି କ'ଣ ନା ପରିଚୟ ମିଳିଛି, କାହାକୁ ମିଳିଛି ଆମ ପୃଥିବୀର, ଏଇଟା ପଚାରୁଛି ଇଣ୍ଡିଆ କଥା ନାହିଁ, ହୋଲ୍ ପୃଥିବୀ ଉପରେ ପଚାରୁଛି କାହାକୁ ମିଳିଛି ସେଇଟା କହିଲେ ଦେଖିବା ତା ନାଁ କ'ଣ,
ନା ତା ନାଁଟା ଟିକେ ପିଲାମାନେ ମନେ ରଖିଥିବ, ଲିସା ନୁହଁ, ଲିସା ଆମର ଓ ଟିଭିରେ, ସୋନିଆ ବି ନୁହଁ, ତା ନାଁ ପାଖାପାଖି ଟିକେ ଆଲୋକ ଠିକ୍ ଅଛି, ପାଖାପାଖି ତୁମେମାନେ ରହିଯାଇଛ ଟିକେ ଦେଖ, ତା ନାଁ କ'ଣ ନା ତା ନାଁ ସୋଫିଆ, ସୋଫିଆ ଯେଉଁଟାକି ହାଡ଼ସନ୍ ରୋବୋଟିକ୍ସ ଦ୍ୱାରା ଆମର କ'ଣ ନା ଆମର ଡେଭଲପ୍ ହେଇଛି ବା ତା ଦ୍ୱାରା ବନାଯାଇଛି ସୋଫିଆକୁ, ଯାହାକୁ କି ମିଳିଛି କ'ଣ ସୋଫିଆ ହେଲା, SOFIA କି PHIA ଯାହା ବି ହଉ, SOFIA ହଉ ସୋଫିଆ ହଉ କିମ୍ବା SOPHIA ଯେଉଁଗୁଡ଼ାକ ବି ହଉ, ମିନିଂଟା ଯେଉଁ ଦୁଇ ପ୍ରକାର ତ ବନାନ ହେଇପାରିବ, କିନ୍ତୁ ତା'ର ଆକ୍ଚୁଆଲି କେଉଁଗୁଡ଼ାକ ଆଇ ଯେଉଁ ଯଦି କହିବି ଟୋଟାଲ ମୁଁ ଏକା ଟିକେ କନଫ୍ୟୁଜ୍ ଅଛି, SOPHIA କି SOFIA ଯେଉଁଗୁଡ଼ା ବି ହଉ, FIA ବୋଧେ ମୁଁ ଭାବୁଛି ଠିକ୍ ଅଛି, ତାକୁ ହିଁ ମିଳିଛି ହାଡ଼ସନ୍ ରୋବୋଟିକ୍ସ ଦ୍ୱାରା, ଏଇଟା ପିଲାମାନେ ମନେ ରଖିଥିବ। ଲିସା ଯେଉଁମାନେ ବି କହୁଛ, ଲିସା ଆମର କହିପାରିବା ଆମ ଭାରତର ଇଣ୍ଡିଆର କ'ଣ ନା ପ୍ରଥମ ଗୋଟେ AI ଜେନେରେଟେଡ଼ କହିପାରିବା କ'ଣ ନା ଆଙ୍କର, ଯିଏକି ଗୋଟେ ରିଜନାଲ୍ ଚ୍ୟାନେଲ ବା ଆମର OTV ଯେଉଁଟାକ ରିଜନାଲ୍ ଚ୍ୟାନେଲରେ ପ୍ରଥମ ଭାବରେ ଦେଖାଯାଇଛି, ଯେ ଆମେ ଏଇଟାକୁ ଆମେ ଯେଉଁ ରିଜନାଲ୍ କହୁଛେ କ'ଣ ନା ଧର ଓଡ଼ିଶାର OTV ଯେମିତି ରିଜନାଲ୍ ଚ୍ୟାନେଲ, କିନ୍ତୁ ଏଇଟା ମାନେ କ'ଣ ଯେଉଁ ବି ଆମର ନ୍ୟାସନାଲ୍ ଲେବୁଲ୍ର ଚ୍ୟାନେଲ ନୁହେଁ, ରିଜନାଲ୍ ଚ୍ୟାନେଲରେ ପ୍ରଥମ ହେଲା କିଏ ନା OTV। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ। ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ ଇଜ୍, ତା ପ୍ରଥମ କମ୍ପ୍ୟୁଟର ଭାରତର କେଉଁଗୁଡ଼ାକ, କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ ନମ୍ବର 40 କ'ଣ ହେବ କହିଲେ ଦେଖିବା, ନା ପ୍ରଥମ ଯଦି ଦେଖିବା ଆମର କିଏ ନା ଆମର ଅପସନ୍ 2 ସିଦ୍ଧାର୍ଥ। ସୋ ସିଦ୍ଧାର୍ଥ ଯେଉଁଟାକ ଆମର ଆମେ କହିପାରିବା କେଉଁଠି ନା ଆମର ୟେସ୍ ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁଟାକି 16 ଅଗଷ୍ଟ 1986 ଆମର କ'ଣ ହେଇଥିଲା ନା ହେଇଥିଲା, ଯଦି ଆମେ କହିବା ପ୍ରଥମ ତୁମକୁ ପଚାରିବି ଯେ ଏଠି କୁହା ଏଇଟା ତ ସିଦ୍ଧାର୍ଥ ଆମର ହେଲା କ'ଣ ନା ଆମର ଫାଷ୍ଟ କମ୍ପ୍ୟୁଟର। ୟେସ୍, ଜେକେ କ୍ରିଏସନ୍ କହିସାରିଲେଣି ଅଲରେଡ଼ି, ଯେ ପାରମ ହେଲା କ'ଣ ନା ଆମର ପାରମ ହେଲା ଫାଷ୍ଟ ସୁପର କମ୍ପ୍ୟୁଟର, AC ଫାଷ୍ଟ ସୁପର କମ୍ପ୍ୟୁଟର ଆମର ପାରମ, କିନ୍ତୁ ଫାଷ୍ଟ କମ୍ପ୍ୟୁଟର କିଏ ନା ସିଦ୍ଧାର୍ଥ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, କମ୍ପ୍ୟୁଟର୍ସ ବେସିକ୍ ଆର୍କିଟେକ୍ଚର ୱାଜ୍ ଡେଭଲପ୍ଡ ବାଏ, ତ କମ୍ପ୍ୟୁଟର ଯେଉଁ ବି ବେସିକ୍ ଆର୍କିଟେକ୍ଚରଟା କାହାଙ୍କ ଦ୍ୱାରା ଡେଭଲପ୍ ହେଇଥିଲା, କ୍ୱେଶ୍ଚିନ୍ ନମ୍ବର 41 ନା ଜନ୍ ଭନ୍ ନ୍ୟୁମାନ, ତ ଏଇଟା ମନେ ରଖିଥିବ ଜନ୍ ଭନ୍ ନ୍ୟୁମାନଙ୍କ ଦ୍ୱାରା କମ୍ପ୍ୟୁଟର ଯେଉଁ ବି ଆମେ କହିପାରିବା ବେସିକ୍ ଷ୍ଟ୍ରକ୍ଚରଟା ଡେଭଲପ୍ ହେଇଥିଲା, ଯେଉଁ କମ୍ପ୍ୟୁଟର କହୁଛେ ଉପର ଯେଉଁ ବି ମନିଟର ଗଲା, ତ ମନିଟର ପରେ ଆମର କିବୋର୍ଡ଼ ରହିଲା, କିବୋର୍ଡ ଯଦି ଆମେ କହିବା ଗୋଟେ ରହିଲା ଆମର କ'ଣ ନା ଆମର ଗୋଟେ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ବା CPU ରହିଲା, ଗୋଟେ ଆମର କନେକ୍ଟ କ'ଣ ହେଇଛି ନା ଗୋଟେ ଆମେ ଯଦି କହିବା ତା ଦେହରୁ ମାଉସ୍ ଗୋଟେ କନେକ୍ଟ ହେଇଥିବ, ଏସବୁ ଜିନିଷ ଯେଉଁ ବି ଆମର ହେଲା ଆକୁ ଆମେ କହିଲେ କ'ଣ ନା କମ୍ପ୍ୟୁଟର, ବା ଏଇ ଯେଉଁ କହିପାରିବା ଆର୍କିଟେକ୍ଚରଟା ଜନ୍ ଭନ୍ ନ୍ୟୁମ୍ୟାନଙ୍କ ଦ୍ୱାରା ଫାଷ୍ଟ ଡେଭଲପ୍ ହେଇଥିଲା। ଦେନ୍ ନାଇସ୍ ଡ୍ରଇଂ, ଆରେ ଇଏ ଡ୍ରଇଂ କେମିତି ଲାଗିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ହୁ ଡେଭଲପ୍ଡ ଇଣ୍ଟିଗ୍ରେଟେଡ଼ ଚିପ୍, ତ କିଏ ଇଣ୍ଟିଗ୍ରେଟେଡ଼ ଚିପ୍ ଡେଭଲପ୍ କରିଥିଲେ, ଓକେ, ତ କାହାଙ୍କ ଦ୍ୱାରା ଇଣ୍ଟିଗ୍ରେଟେଡ଼ ଚିପ୍ଟା ଡେଭଲପ୍ ହେଇଥିଲା, କ୍ୱେଶ୍ଚିନ୍ ନମ୍ବର 42 ନା ଯଦି ଦେଖିବା ଆମେ ଜେ ଏସ୍ କିଲ୍ଭିଙ୍କ ଦ୍ୱାରା ଫାଷ୍ଟ ଆମର ଇଣ୍ଟିଗ୍ରେଟେଡ଼ ଚିପ୍ ବା IC ଚିପ୍ଟା ଡେଭଲପ୍ ହେଇଥିଲା, ମନେ ରଖିଥିବ। କିଲ୍ଭି କେବଳ ବି ମନେ ରଖିଲେ ମନେ ରହିଯିବ, ଜେଏସ୍ କିଲ୍ଭି ମନେ ରଖି କିଲ୍ଭି ବି କେବଳ ଯଦି ମନେ ରଖିବ ମନେ ରହିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଇନ୍ ଲାଟେଷ୍ଟ ଜେନେରେସନ୍ କମ୍ପ୍ୟୁଟର୍ସ ଦ ଇନ୍ଷ୍ଟ୍ରକ୍ସନ୍ସ ଆର୍ ଏକ୍ଜିକ୍ୟୁଟେଡ଼, ତ ଯଦି ଲାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯଦି ଦେଖିବା ଇନ୍ଷ୍ଟ୍ରକ୍ସନ୍ସ ଗୁଡ଼ିକ କେମିତି ଏକ୍ଜିକ୍ୟୁଟ୍ ହେଉଛି, ନା ଯଦି ଇନ୍ଷ୍ଟ୍ରକ୍ସନ୍ସ ଗୁଡ଼ିକ ଆମେ ଦେଖିବା ଏକ୍ଜିକ୍ୟୁଟ୍ କେମିତି ହୁଅନ୍ତି, ନା ଗୋଟେ ହୁଅନ୍ତି ପାରାଲାଲି, ଗୋଟେ ହୁଅନ୍ତି କ'ଣ ନା ସିକ୍ୱେନ୍ସନାଲି। ପାରାଲାଲି କ'ଣ ନା ଯେତେବେଳେ ଯେଉଁଠିଆ ଇଚ୍ଛା କ'ଣ ନା ଯାଇକି ସେଇଠି ହିଁ ଆକ୍ସେସ୍ କରିପାରିବେ ଯେଉଁଠି ଇଚ୍ଛା ହେବ, କିନ୍ତୁ ସିକ୍ୱେନ୍ସନାଲି କ'ଣ ନା ଏମିତି ଯିବାକୁ ପଡ଼ିବ, ସିକ୍ୱେନ୍ସ 1 ପରେ 2, 2 ପରେ 3 ଏମିତି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁ ବି ଆମର କମ୍ପ୍ୟୁଟର ରହିଲା ଲାଟେଷ୍ଟ ଜେନେରେସନ୍ କମ୍ପ୍ୟୁଟର ବା 5th generation ହଉ କିମ୍ବା 4th generation ହଉ ଯାହା ବି ହଉ, ତା ଦ୍ୱାରା ଆମେ ବୋଥ 1 and 2 ହେବ ଏଠି ରାଇଟ୍ ଆନ୍ସର୍, ସବୁ ପ୍ରକାର ଆମେ ଆକ୍ସେସ୍ କରିପାରିବା। 43 ଅପସନ୍ 3 ଏଠି ହେବ ରାଇଟ୍ ଆନ୍ସର୍, ଓକେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ମାଇକ୍ରୋ କମ୍ପ୍ୟୁଟର ହାର୍ଡ଼ୱେୟାର କନସିଷ୍ଟ ଅଫ୍ 3 ବେସିକ୍ କାଟାଗୋରିଜ୍ ଫିଜିକାଲ୍ ଇକ୍ୱିପମେଣ୍ଟ, ତ ମାଇକ୍ରୋ କମ୍ପ୍ୟୁଟର ଯେଉଁ ବି ଆମର ହାର୍ଡ଼ୱେୟାରରେ ରହିଲା ଆମର ଯେଉଁ ବି କହିପାରିବା ଆମେ କ'ଣ ନା ଯେଉଁ ବି ଆମର ବେସିକ୍ କାଟାଗୋରିଜ୍ ରହିଲା ସେଗୁଡ଼ିକ କ'ଣ କ'ଣ କହିଲେ ଦେଖିବା, ଯଦି ଦେଖିବା ଏସବୁ କ'ଣ ଥାଏ ସବୁ ମାଇକ୍ରୋ କମ୍ପ୍ୟୁଟର ଯେଉଁ ବି ଆମେ ୟୁଜ୍ କରୁଛେ, ମୋବାଇଲ ଗୋଟେ ମାଇକ୍ରୋ କମ୍ପ୍ୟୁଟର, ଏସବୁ ଗୋଟେ ଗୋଟେ କ'ଣ ନା ମାଇକ୍ରୋ କମ୍ପ୍ୟୁଟର, ଆ ଦେହରେ କ'ଣ କ'ଣ ଥାଏ
ନା ଯଦି ଦେଖିବା ଗୋଟେ ସିଷ୍ଟମ ୟୁନିଟ୍ ଥାଏ, ଇନପୁଟ ଆଉଟପୁଟ ଆଉ ମେମୋରି ଥାଏ, ଅପସନ୍ ଟୁ ଏଇ ତିନିଟା। କିବୋର୍ଡ ମନିଟର ହାର୍ଡୱେୟାର ନୁହଁ, ସିଷ୍ଟମ ୟୁନିଟ ଇନପୁଟ ସେକେଣ୍ଡାରୀ ଷ୍ଟୋରେଜ ନୁହଁ, ସିଷ୍ଟମ ୟୁନିଟ ପ୍ରାଇମେରୀ ସେକେଣ୍ଡାରୀ ନୁହଁ, ସିଷ୍ଟମ ୟୁନିଟ ଇନପୁଟ ଆଉଟପୁଟ ମେମୋରି ଏ ତିନିଟା ଯାକ ଥାଏ। ଯଦି ଅପସନ୍ ଯଦି କ୍ୱେଶ୍ଚିନ 44 ଦେଖିବା, ଅପସନ୍ ଟୁ ଏଠି ହେବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ କ'ଣ ହେବ କୁହ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଅପସନ୍ସ କରେକ୍ଟଲି ଏକ୍ସପ୍ରେସେସ୍ ଦ ମିନିଂ ଅଫ୍ ଦ ଟର୍ମ ପିସି। ତା ଭିତରୁ କେଉଁ ଅପସନ୍ଟା ଭିତରୁ କରେକ୍ଟଲି ଏକ୍ସପ୍ରେସ୍ କରୁଛି କ'ଣ ନା ଗୋଟେ ପିସି ବା ଆମର ପର୍ସନାଲ କମ୍ପ୍ୟୁଟରର ମିନିଂଟାକୁ କିଏ ଏକ୍ସପ୍ରେସ୍ କରୁଛି, କ୍ୱେଶ୍ଚିନ ନମ୍ବର 45। ନା ଯଦି ଆମେ ଦେଖିବା ପର୍ସନାଲ କମ୍ପ୍ୟୁଟର ବା ପିସି ୱାଇଡ଼ଲି ଆଭେଲେବଲ୍ ଟୁ ଇଣ୍ଡିଭିଜୁଆଲ ୱାର୍କସ୍ ୱିଥ୍ ହ୍ୱିଚ୍ ଦେ କ୍ୟାନ୍ ଆକ୍ସେସ୍ ଇନଫର୍ମେସନ୍ ଫ୍ରମ୍ ଲେୟର୍ ସିଷ୍ଟମ୍ ଆଣ୍ଡ ଇନକ୍ରିଜ୍ ଦେୟାର ପର୍ସନାଲ ପ୍ରଡକ୍ଟିଭିଟି। ତ ପର୍ସନାଲ କମ୍ପ୍ୟୁଟର ଯେଉଁଟାକି ଜଣେ ପର୍ସନାଲ ବା ଇଣ୍ଡିଭିଜୁଆଲ ଜଣେ ୟୁଜ୍ କରିବ, ଯେଉଁଟାକି ସିଏ କ'ଣ ନା ଯେଉଁ ବି ତା'ର ଇନଫର୍ମେସନ୍ ଗୁଡ଼ିକ କେମିତି ନା ଯେଉଁ ବି ଲେୟର୍ ସିଷ୍ଟମ୍ ଦ୍ୱାରା ପାଇପାରିବ, ଆଉ କ'ଣ ନା ଯେଉଁ ବି ତା'ର ପ୍ରଡକ୍ଟିଭିଟି ରହିଲା, ଯେଉଁ ବି କାର୍ଯ୍ୟ ଦକ୍ଷତା ରହିଲା, ତାକୁ ଇନକ୍ରିଜ୍ କରିପାରିବ। ତ ସେଇଟା ହିଁ ହେଲା କ'ଣ ନା ଆମ ପିସିର ଗୋଟେ ଡେଫିନେସନ୍ ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର କ'ଣ ହେବ, କ୍ୱେଶ୍ଚିନ୍ ନମ୍ବର 46। ଗୋଟେ ସେକେଣ୍ଡ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 46ର କୁହ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ସ୍ମଲ୍ ମାଇକ୍ରୋ ପ୍ରୋସେସର୍ ବେସ୍ଡ କମ୍ପ୍ୟୁଟର ଡିଜାଇନ୍ଡ ଟୁ ବି ୟୁଜ୍ ବାଏ ୱାନ୍ ପର୍ସନ୍ ଆଟ୍ ଏ ଟାଇମ୍। ତ କେଉଁ ଗୋଟାକ ଗୋଟେ ସ୍ମଲ୍ ମାଇକ୍ରୋ ପ୍ରୋସେସର୍ ବେସ୍ଡ କମ୍ପ୍ୟୁଟର ଡିଜାଇନ୍, ଯେଉଁଟାକି ଗୋଟେ ଲୋକ ବା ଗୋଟେ ପର୍ସନ୍ ଗୋଟେ ଟାଇମ୍ରେ ଜଣେ ହିଁ ୟୁଜ୍ କରିପାରିବ, ବେଶୀ ୟୁଜ୍ କରିପାରିବେ ନାହିଁ, କାହାକୁ ୟୁଜ୍ କରିପାରିବେ ନା ଯଦି ଆମେ ଦେଖିବା ପର୍ସନାଲ କମ୍ପ୍ୟୁଟର ବା ପିସି, ନୋଟବୁକ୍ ସୁପର କମ୍ପ୍ୟୁଟର କରିବନି ଏଠି କିଛି ନାହିଁ। ଯଦି ଦେଖିବ 5 ପର୍ସନାଲ କମ୍ପ୍ୟୁଟର ବା ପିସି ଜଣେ ସିଙ୍ଗିଲ୍ ୟୁଜ୍ ପାଇଁକି ଡେଭଲପ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଟାବଲେଟ୍ ପିସି ଇଜ୍ ଏ ଟାଇପ୍ ଅଫ୍ ଟାବଲେଟ୍। ଯେଉଁ ବି ଆମର ଦେଖିଥିବ ଟିକେ ଯେଉଁ ମୋବାଇଲର ବଡ଼ ସାଇଜ୍, ଯେଉଁ ଟ୍ୟାବ୍ ଆମେ କହିଦେଉଛେ ଟ୍ୟାବ୍, ତ ଏଇ ଯେଉଁ ଟ୍ୟାବ୍ ଗୁଡ଼ିକ କେଉଁ କମ୍ପ୍ୟୁଟରର କାଟାଗୋରିରେ ଆସିବ ନା ଟିକେ ପୂର୍ବରୁ ତୁମକୁ କହିଲି ମୋବାଇଲ ହଉ ଟ୍ୟାବ୍ ହଉ ଏସବୁ କ'ଣ ନା ଆମର ମାଇକ୍ରୋ କମ୍ପ୍ୟୁଟରରେ ଆସିବ, ଅପସନ୍ 1 ମାଇକ୍ରୋ କମ୍ପ୍ୟୁଟର। ଆରେ ଟାବଲେଟ୍ଟା ମେନ୍ ଫ୍ରେମ୍ ନୁହଁ, ମିନି ବି ନୁହଁ, ମାଇକ୍ରୋ କମ୍ପ୍ୟୁଟର ଏଗୁଡ଼ିକ କରିବନି, ମେନ୍ ଫ୍ରେମ୍ ନୁହଁ, ମିନି ନୁହଁ, ମାଇକ୍ରୋ କମ୍ପ୍ୟୁଟର ହେବ, ଅପସନ୍ 1 ଏଠି ହେବ ରାଇଟ୍ ଆନ୍ସର। 47 ଏଇଟା ଟିକେ ମନେ ରଖିଥିବ, ମେନ୍ ଫ୍ରେମ୍ ଯେଉଁଟାକ ଅଫିସରେ ୟୁଜ୍ ହେଉଛି, ଅଫିସିଆଲି ଯେଉଁ ବି ୟୁଜ୍ ହେଉଛି ସେଗୁଡ଼ିକ ମେନ୍ ଫ୍ରେମ୍। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ୟୁଟର ଦ୍ୟାଟ୍ ପୋର୍ଟେବୁଲ୍ ଆଣ୍ଡ କନ୍ଭିନିଏଣ୍ଟ, କେଉଁଟାକ ଆମେ ତାକୁ କ'ଣ କହୁଛେ କହିଲ, ହୁ କ୍ୟାନ୍ ଟ୍ରାଭେଲ୍ ଆର୍ ନୋନ୍ ଆଜ୍। ତ ଯେଉଁ ବି ଆମର କମ୍ପ୍ୟୁଟର ରହିଲା ପୋର୍ଟେବୁଲ୍ କନ୍ଭିନିଏଣ୍ଟ, ଆଉ ଯୁଆଡ଼େ ବି ଯିବା ତାକୁ ସାଙ୍ଗରେ ନେଇକି ପଳେଇବା, ତ ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଗୋଟେ ଟର୍ମ ୟୁଜ୍ କରୁ, ଲ୍ୟାପଟପ୍ ୟୁଜ୍ କରୁ। ଲ୍ୟାପଟପ୍ଟା ଗୋଟେ କମ୍ପ୍ୟୁଟର ଯେଉଁଟା ପୋର୍ଟେବୁଲ୍ କନ୍ଭିନିଏଣ୍ଟ, ଯେଉଁଟାକି ଆମେ ଗୋଟେ ଜାଗାରୁ ଯେତେବେଳେ ଟ୍ରାଭେଲ୍ କରିବା ଆଉ ଗୋଟେ ଜାଗାକୁ ନେଇକି ଯାଇପାରିବା। ଠିକ୍ ଅଛି, ଲ୍ୟାପଟପ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, ଡେସ୍କଟପ୍, ଡେସ୍କଟପ୍ ଆଣ୍ଡ ପର୍ସନାଲ କମ୍ପ୍ୟୁଟର୍ସ ଆର୍ ଅଲ୍ସୋ ନୋନ୍ ଆଜ୍। ତ ଏଇଠି କ୍ୱେଶ୍ଚିନ୍ ପଚାରିଦେଲା, ଯେଉଁଟା ତୁମକୁ ଟିକେ ପୂର୍ବରୁ ମୁଁ କହିଥାନ୍ତି, ଏବେ ପଚାରିଦେଲା ଏଇଠି ଯେ ଡେସ୍କଟପ୍ ଆଉ ପିସି ଯେଉଁଟା ଆମେ କହୁଛେ ସେଇଟା ଆମର କେଉଁ ପ୍ରକାର କମ୍ପ୍ୟୁଟରରେ ଯାଉଛି। ଟ୍ୟାବ୍ ତ ଗଲା କ'ଣ ନା ଆମର ମାଇକ୍ରୋ କମ୍ପ୍ୟୁଟରରେ ଗଲା, କିନ୍ତୁ ଡେସ୍କଟପ୍ ଆଉ ପିସି କେଉଁଥିରେ ଯାଉଛନ୍ତି ନା ଯଦି ଦେଖିବା, କୁହ ଦେଖିବା ଏଇଟା କେତେ ଜଣ ରାଇଟ୍ ଆନ୍ସର ଦେଉଛ, ମୁଁ ଏଇଟା ଟିକେ ଦେଖିବି। ସିଦ୍ଧାର୍ଥ ରାୟ ଠିକ୍ ଅଛି, ପପୁ ନାୟକ ଠିକ୍ ଅଛି, କାହ୍ନା ଠିକ୍ ଅଛି, ଆଉ କିଏ ନା ମନୋଜ ଠିକ୍ ଅଛି। ଓକେ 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 ୟେସ୍, ଜେକେ ଠିକ୍ ଅଛି, ଜେକେ କ୍ରିଏସନ୍ ଠିକ୍ ଅଛି। ମାଇକ୍ରୋ କମ୍ପ୍ୟୁଟର୍ସ ମନେ ରଖିଥାଅ, ଡେସ୍କଟପ୍ ଆଉ ପିସି ବି ମଧ୍ୟ ମାଇକ୍ରୋ କମ୍ପ୍ୟୁଟରରେ ଯିବେ। 49 ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ମେନ୍ ଫ୍ରେମ୍ ନୁହଁ, ମେନ୍ ଫ୍ରେମ୍ ଅଫିସରେ ଯେଉଁ ବି ଆମର ବଡ଼ କମ୍ପ୍ୟୁଟର ଗୁଡ଼ିକ ୟୁଜ୍ ହେଉଛି ସେଇଟା ଡେସ୍କଟପ୍ ବା ପିସି ଆମର ମାଇକ୍ରୋ କମ୍ପ୍ୟୁଟରରେ ଯିବେ, ଯେମିତି ଆମର ଟାବଲେଟ୍ ଯିବ ମୋବାଇଲ ଯିବ ସେମିତି ଆମର ଡେସ୍କଟପ୍ ପର୍ସନାଲ କମ୍ପ୍ୟୁଟର ଏସବୁ ମାଇକ୍ରୋ କମ୍ପ୍ୟୁଟରରେ ଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ, କ୍ୱେଶ୍ଚିନ୍ ନମ୍ବର 50, ହ୍ୱିଚ୍ ଅଫ୍ ଦ ଫଲୋଇଂ ୟୁଜେସ୍ ଏ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ୍। ତ ଆ ଭିତରୁ କେଉଁ ଗୋଟାକ ଗୋଟେ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ୍ ୟୁଜ୍ କରନ୍ତି, କିଏ ଆ ଭିତରୁ କୁହ ଦେଖିବା।
ଗୋଟେ କୁହ ଦେଖିବା, କେଉଁଟା ଗୋଟେ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ ବା ଆମେ ହାତରେ ଧରିକି ତାକୁ ୟୁଜ୍ କରିପାରିବା, ଆମେ ହାତରେ ଧରିକି ୟୁଜ୍ କରିପାରିବା କାହାକୁ, ଗୋଟେ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ ନା ପିଡିଏ, ପିଡିଏ ଯେଉଁ ବି ଆମର ହେଲା, ଏ ପିଡିଏ ବା ଯେଉଁ ବି ଆମର ମୋବାଇଲ ହେଲା, ଟାବଲେଟ୍ ହେଲା, ଏସବୁ କ'ଣ ନା ପିଡିଏରେ ଆସେ, ପର୍ସନାଲ ଡିଜିଟାଲ ଆସେଟ୍ସ, ଯେଉଁଟାକି ଆମେ ପିଡିଏ କହୁଛେ, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ହେଲା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ଯେଉଁଟା ଆମେ କହୁଛେ ପିଡିଏ, ସେଇଟା ଆମର କ'ଣ ନା ଗୋଟେ ହାତରେ ଧରିକି ଆମେ ୟୁଜ୍ କରିପାରିବା, ମୋବାଇଲ ହେଲା, ସ୍ମାର୍ଟଫୋନ୍ ହେଲା, କି ଏସବୁ କ'ଣ ନା ଏସବୁ ଗୋଟେ ଗୋଟେ ଆମର ପିଡିଏ। ଓକେ, ଏଇଟାକୁ ଆଉ ଭୁଲ କରିବନି କେବେ ବି। ଦେନ୍ ନେକ୍ସଟ ତୁମର ଆଉ କିଛି ବି କ୍ୱେଶ୍ଚିନ୍ ନାହିଁ। ତ ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଗୋଟେ ଲେଖା ଲାଇକ୍ କରିବ, କମେଣ୍ଟ କରିବାକୁ କେହି ବି ଭୁଲିବନି, ସେୟାର ସମସ୍ତଙ୍କ ସହ କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି କ୍ଲାସ୍ ରିଲେଟେଡ୍ ସବୁକିଛି ଇନଫର୍ମେସନ୍ ତୁମେ ପାଇପାରିବ। ଠିକ୍ ଅଛି, ଆଉ ଯେଉଁମାନେ ବି କହୁଛ କ୍ଲାସ୍ କେମିତି ଜଏନ୍ କରିବୁ, କିଛି ଅସୁବିଧା ନାହିଁ, ତୁମେ ଖାଲି ଯିବ, ଯେଉଁ ବି ଆମର ଅଛି କ'ଣ ନା ଟେଲିଗ୍ରାମର ଲିଙ୍କ ତୁମକୁ ସେୟାର କରାଯାଇଛି ତଳେ ଡିସ୍କ୍ରିପ୍ସନ୍ରେ, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟ୍ୱିଟର ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ତୁମକୁ ଯେ ଯାଇକି ଜଏନ୍ ହେଇଯିବ କେଉଁଥିରେ ନା ଆମର ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ କି ସବୁକିଛି ଇନଫର୍ମେସନ୍ ତୁମେ ସେଇଠି କ୍ଲାସ୍ ରିଲେଟେଡ୍ ପାଇପାରିବ, ଆଉ କ୍ଲାସ୍ର ଲିଙ୍କ ମଧ୍ୟ ସେଇଠୁ ପାଇପାରିବ ତୁମେ। ଠିକ୍ ଅଛି, ଓକେ, ସମସ୍ତଙ୍କୁ ଆଉ ଥରେ ଥ୍ୟାଙ୍କ ୟୁ ସୋ ମଚ୍ ଯେ ଆମେ ଆଜି 1 ଲାଖ ସବସ୍କ୍ରାଇବର ବା 100K ସବସ୍କ୍ରାଇବରରେ ଆସି ପହଞ୍ଚି ସାରିଛେ। ସବୁକିଛି ସମ୍ଭବ ତୁମମାନଙ୍କର ଫଲ ପାଇବା, ତୁମମାନଙ୍କର ସପୋର୍ଟ ପାଇଁକି, ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଠିକ୍ ଅଛି, ୟେସ୍, ହାପି ଯେଉଁ ବି ଆମର ମ୍ୟାରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଓକେ, କ୍ୱେଶ୍ଚିନ୍ ଯାହାର ବି ଯାହା ପଚାରିଦେବ, ଦେନ୍ ଆମେ 5 ମିନିଟ୍ରେ କ୍ଲାସ୍ଟି, ଆଜିର କ୍ଲାସ୍ଟି ଶେଷ କରିବା। ମ୍ୟାଥ୍ସ କାଲ୍କୁଲେସନ୍ସ କେଉଁଠି? ଆରେ ଦେଖ, ଯିଏ ବି ଅନଲାଇନ୍ ଏକ୍ଜାମ୍ ତୁମେ ଦେଉଛ, ଅନଲାଇନ୍ ଏକ୍ଜାମ୍ରେ ତୁମେ ଆଲାଉ କରିବେ ସେମାନେ ଯେ ତୁମକୁ ସେଇଠି ପେନ୍ ଆଣ୍ଡ ପେପର ସେମାନେ ଦେବେ, ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ପେନ୍ ଆଣ୍ଡ ପେପର ସେମାନେ ପ୍ରୋଭାଇଡ଼ କରିବେ, ଆଉ ନହେଲେ କାଲ୍କୁଲେସନ୍ କେମିତି କରିବ ତୁମେ? ଅନଲାଇନ୍ ଯିଏ ବି ଏକ୍ଜାମ୍ ଦେବ ଅନଲାଇନ୍ରେ, ହିସାବ କେମିତି କରିବ, କାଲ୍କୁଲେସନ୍ କେମିତି କରିବ, ସେମାନେ ପ୍ରୋଭାଇଡ଼ କରିବେ ତୁମକୁ ପେନ୍ ଆଣ୍ଡ ପେପର। ଓକେ ଓକେ, 8 ନମ୍ବରରେ ମୋର ଡାଉଟ୍ ଅଛି, 8 ନମ୍ବରରେ ଡାଉଟ୍। ଓକେ, 8 ନମ୍ବର ତୁମର କ'ଣ ଥିଲା? ଗୋଟେ ସେକେଣ୍ଡ, ସତର 18 ପଞ୍ଚଡ଼ କାର୍ଡ଼, ଏଇଟା ପଞ୍ଚଡ଼ କାର୍ଡ଼ ଯେଉଁ ବି କହୁଛ, ଗୋଟେ କ'ଣ ନା ଯେଉଁ ବି ଆମର କାର୍ଡ଼ ପଞ୍ଚଡ଼ କାର୍ଡ଼ ରହିଲା ଆମର, ଗୋଟେ କାର୍ଡ଼ ଯେଉଁ ବି ଆମର ଯେମିତି ୱେଡ଼ିଂ କାର୍ଡ଼ ଆସୁଛି ସେଇଭଳିଆ ମୋଟା ପେପର, ତା ଦେହରେ ଏମିତି କଣା କଣା ହେଇଥିବ, ଏଇ ଯେଉଁ କଣା ଗୁଡ଼ିକ ତୁମକୁ ଦେଇନି, ସେ କଣା ଗୁଡ଼ିକ ହେଇଥିବ, ଏ କଣାରେ ଯେତେବେଳେ ବି ଉପରେ ଧର କିଛି ବି ଆମର ଯେମିତି ରହିଲା କ'ଣ ନା ଯେଉଁ ବି ଗୋଟେ ୱେୟାର ଭଳିଆ ରହିବ, ତଳେ ଗୋଟେ ୱେୟାର ଭଳିଆ ରହିଲେ, ଦୁଇଟା ଯାକ ଯେତେବେଳେ ଟଚ୍ ହେଇଯିବେ ସେଇ ବଲ୍ଟା ହିଁ ସେଇ ଟାଇମ୍ରେ ସେଇ ବି ଜଳିବ, ସେଇ ଗୋଟାକ, ତା ଛଡ଼ା ଆଉ କିଛି ବି ଜଳିବନି, ଏଇଭଳିଆ ୟୁଜ୍ ହୁଏ। ଆର ଗୋଟେ ଭିଡ଼ିଓ ଦେଖିନେବ ତୁମେ ବୁଝିପାରିବ, ଏଠି ଡାଇରେକ୍ଟ କଥା ମାଧ୍ୟମରେ ତୁମକୁ ବୁଝେଇବାଟା ବହୁତ ଡିଫିକଲ୍ଟ ଏଠି ହେବ, ତ ବେସିକ୍ ଯେତିକି ହେବ କହିଦେଲି ତୁମମାନଙ୍କୁ ଯେ ଏଇଭଳିଆ ହେବ ବୋଲି। ଓକେ, ଆଉ କ'ଣ କାହାର ରହିଲା? 100K ଅଛି, ଭଲ ଦିନରେ ହେଲା, ୟେସ୍ ଭଲ ଦିନରେ ହେଲା, ମେରି ଖ୍ରୀଷ୍ଟମାସରେ ହେଲା, ମନେ ରହିବ ସବୁଦିନ ପାଇଁକି ଆଉ ନାଇଁ। ଓକେ, ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଥ୍ୟାଙ୍କ ୟୁ। ସାର୍ ଜେନେରାଲ ସାଇନ୍ସର କ୍ଲାସ୍ ଆଣନ୍ତୁ, ଜେନେରାଲ ସାଇନ୍ସର ଆଣିବା କ୍ଲାସ୍ ବ୍ୟସ୍ତ ହେବନି, ଫିଜିକ୍ସ କ୍ୱେଶ୍ଚିନ୍ ଆସିବ, ୟେସ୍ ଫିଜିକ୍ସ କ୍ୱେଶ୍ଚିନ୍ କରିବା, ବ୍ୟସ୍ତ ହେବନି, ଆଜି ଲାଇଭ୍ ଆସନ୍ତୁ। ଓକେ, ଯେଉଁ ବି ଫେସ୍ ରିଭିଲ୍ କଥା କହୁଛ, ଫେସ୍ ରିଭିଲ୍ କରିବା, ବହୁତ ଜଲ୍ଦି କରିବା, ବ୍ୟସ୍ତ ହେବନି, ଟିକେ ବର୍ତ୍ତମାନ ଟିକେ କ'ଣ ନା ପର୍ସନାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁକି କିଛି ବି ମାନେ ଟିକେ ଅସୁବିଧା ରହୁଛି, ସେଥିପାଇଁକି ଫେସ୍ ରିଭିଲ୍ କଥାରେ କିଛି ବି ଅସୁବିଧା ସେମିତି ନାହିଁ, କିନ୍ତୁ ଟିକେ ଲେଟ୍ ହେବ ତୁମମାନଙ୍କର, ତେଣୁ କେହି ବି ମନଦୁଃଖ କରିବନି, ଖରାପ ବି ଭାବିବନି, ମୋ ତରଫରୁ ଟିକେ କିଛି ଦିନ ଲେଟ୍ ହେବ, ସରି ସେଥିପାଇଁକି। ଓକେ ଓକେ, 2:30ରେ ମ୍ୟାଡ଼ାମ ତୁମର କ୍ଲାସ୍ କରିବେ, ଆଇ ଥିଙ୍କ ତୁମର ଜେନେରାଲ ନଲେଜ୍ର କରିବେ, ଜିକେର କରିବେ, ନ୍ୟୁ ଇୟର ଛାଡ଼ି ଫେସ୍ ରିଭିଲ୍ କରିବା ସାର୍। ଓକେ, ନ୍ୟୁ ଇୟର ଛାଡ଼ିକି ଫେସ୍ ରିଭିଲ୍ କରିବା, ଓକେ, ଦେଖିବା ଯାଉ କେତେ ଦିନ କରିବା ତୁମମାନଙ୍କର, ୟେସ୍, ଫେସ୍ ରିଭିଲ୍ରେ କିଛି ନାହିଁ, ଫେସ୍ରେ କ'ଣ ମିଳିବ, ପାଠପଢ଼ାକୁ ଜବ୍ କର। ଓକେ,
ଓକେ ଠିକ୍ ଅଛି, ଫେସ୍ ରିଭିଲ୍ କରିବା ଆଗ ମେନ୍ ପର୍ପସ୍ ଆମେ ଯେଉଁଥିପାଇଁ କି ବି କନେକ୍ଟ ହେଇଛେ, ଯେଉଁଥିପାଇଁ କି ସବୁ କିଛି ହେଉଛି, ସେଟା କେବଳ କ'ଣ ନା କେବଳ ପଢ଼ା ପାଇଁ କି ଯାହା ବି ରହିଲା କ'ଣ ନା ଗୋଟେ ଜବ୍ ପାଇବା ପାଇଁ କି ହିଁ ପ୍ରୟାସ। ତ ସେଥିପାଇଁ ଏଇଟା ଆମର ମେନ୍ ପର୍ପସ୍ ହେଲା କ'ଣ ନା ଗୋଟେ ଜବ୍ ଆଉ କ'ଣ ନା ପାଠ ପଢ଼େଇବା, ଏଇ ଦୁଇଟା ଆମର ମେନ୍ ପର୍ପସ୍। ଫେସ୍ ରିଭିଲ୍ ତ ହେବ, ଠିକ୍ ଅଛି ଓକେ ଓକେ। ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଥ୍ୟାଙ୍କ ୟୁ ପିଲାମାନେ, ଓକେ ଓକେ ଓକେ। ତ ପିଲାମାନେ କ୍ଲାସ୍ଟି ଏଇଠି ଶେଷ କରୁଛି, ଯେଉଁମାନେ ବି ଲାଇକ୍ କରିନାହଁ ଏପର୍ଯ୍ୟନ୍ତ ଲାଇକ୍ ଗୋଟେ ଲେଖା କରିବ, ଆଉ ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଭାବେ ଜଣାଇବ, ଆଉ ସେସନ୍ଟିକୁ ଆଶା କରିବି ସମସ୍ତେ ଟିକେ ସେୟାର୍ କରିବ। ତ ଏଇଠି ପିଲାମାନେ ଆଜିର କ୍ଲାସ୍ଟି ଶେଷ କରୁଛି, ରହିଲି, ଥ୍ୟାଙ୍କ ୟୁ ସୋ ମଚ୍, ମେରି ଖ୍ରୀଷ୍ଟମାସ।